नमस्कार सत्य सकाल सहित मो अपूर्व मो सहित अच्छा मो सहयोगी चिन्मय अच्छा सत्य बिल्कुल अपूर्व जेमती सतेज सकाल रे आमे प्रत्येक दिन अनेक गुड़िए खबर कागज रो गुरुत्वपूर्ण प्रसंग को नै आलोचना करि थाउ आज मध्ये सेमती आलोचना करबा एवं अनेक गुड़िए खबर कागज रो जो पृष्ठा मंडन करिछि जो खबर ताकु नै के आलोचना करबा जे प्रथम खबर हिसाब रे आमे नौचे जेहेतु पागर टिके परिवर्तन आसीछि अपूर्व जानिछुति जे वर्तमान शीत आसवा कथा किंतु ये समय जब वर्षा होपड़ देखुवे सका केमती पूरा दुई दिन है पगर टी पर आसी जो कि जनजीवन व्यतीव्यस्त हो पड़ी और यहाँ सहित चाषी गोटे चिंतार कारण कारण बर्तमान अमल समय या भितर पगरे पर जेहेतु ये हूँ गुरुत्वपूर्ण खबर रही या सहित रही भूली गले गरीब भक्त रहणी व्यवस्था पूरी में जो मैंने भक्त मैंने आसुंच जो मान स्वल्प अर्थ अच्छी जो मैंने बड़ बड़ होटेल बुकिंग करें साधारण लोकटे केमती सेठार रही भगवान को दर्शन करिबो से नै प्रशासन एवं सरकार जो प्रतिश्रुति देथिले से सब भूलिछंती बोली गोटे गुरुत्वपूर्ण खबर रहिछि या सहित रहिछि अधार अटकैछि 369 प्रकल्प जो ग्राम्य सड़क योजना कथा कह जाउछि प्रधानमंत्री ग्राम्य सड़क योजना 369 प्रकल्प वर्तमान अधार अटकैछि काम संपूर्ण सरिनि या सहित गतकाली जेमती रिजर्व बैंक रो दुई नुवा योजना रिटेल डायरेक्ट समन्वित लोकपाल दुईटी योजना को प्रधानमंत्री लोकंक स्वार्थ पई उत्सर्गीकृत करिछंती बा काली उद्घाटन कले ये गुरुत्वपूर्ण प्रसंग रही किंतु या भितर एक बड़ खबर रही अपूर्व नजर पकड़ा तो आज विजु स्वास्थ्य कार्ड बांटा को आज बरगड़ गस्तरे आसुचंत मुख्यमंत्री नवीन पटनायक बरगड़ विजेपुर ठारे दिन 11 एक स्वतंत्र सभा जोगदे मुख्यमंत्री विजु स्वास्थ्य कार्ड बांटा सहित विभिन्न प्रकल्प उद्घाटन करम रही तेज मुख्यमंत्री गस्त पूर्व बरगड़े कलाहांडी ममिता मेहर हत्याकांड और बरगड़े गोविंद कुंभार हाजत मृत्यु घटना को नहीं तीव्र विरोध करवा देखा मिले मुख्यमंत्री गस्त पूर्व पुलिस को घारा अंडामाड़ और कला पता प्रदर्शन भय 20 रु अधिक बीजेपी कर्मी और 10 रु अधिक कांग्रेस कर्मी को राति अध्या पुलिस उठाई नहीं कांग्रेस जिला सभापति समेत 5 रु 6 कांग्रेस कर्मी को विलंबित राति बीजेपुर चारिछक गिरफ्त कर पुलिस बीजेपी युवमोर्चार उपसभापति समेत 15 रु अधिक बीजेपी कर्मी बीजेपुर थाना अटक अच्छा मुख्यमंत्री गस्त पूर्व चारिआड़े चेकिंग ब्लॉकिंग कर व्यापक पुलिस फोर्स मुतयन होती गोविंद कुमार हत्या करके धरवार लगी जितने विभिन्न जगह रे आंदोलन चली से ठीक समय रे नवीन पटनायक गस्त विजेपुर के हीचे बरगढ़ जिला के जेतु हीचे बरगढ़ जिला कांग्रेस पूरा मात्रा रे ताके विरोध करथला बेलके राति 1 रु 1.5 बजे विभिन्न जगह रु कांग्रेस रो नेता एवं कर्मी मान को उठावाटा अति निंदनीय है जेटकि तत्पर कांग्रेस रो नेता मान को उठावार थिले माने लगेछन जदि गोविंद कुमार के जेन माने मारिछन तांको जदि माने खुजी पारिथिते ममिता मेहर के जेन माने मारिछन तांको जदि माने खुजी पारिथिते आ तांको जदि गिरफ्त करि पारिथिते जनसाधारण खुशी हिथि खुशी एंता जोर जबरदस्ती लोकंको जितेबले न्याय लागि लड़ुचन लोक जनता जितेबले न्याय लागि लड़ुचन फोर्सफुल अरेस्ट करवाटा अति निंदनीय है दृढ़ हिसाब से आम इटा के निंदा करुचु मुख्यमंत्री गस्त जहाँ कांग्रेस विरोध करवा बोल कहला देखे मुख्यमंत्री पहुँचला पर भी कांग्रेस विभिन्न कोण अनुकोण रु कांग्रेस कर्मी आसिक निश्चित रूप से विरोध कर तो तरुण साहू अच्छा प्रतिनिधि बरगढ़ पद्मपुर रे सीधा सलख नहीं चलु तरुण मुख्यमंत्री आज गस्त रही सेपटे पुलिस तरफ सुरक्षा व्यवस्था को मध्य जोरदार करा चेकिंग करा ब्लॉकिंग करा पूरा बरगढ़ जिले में वर्तमान कौन स्थिति देखा मिली गोटे पटे मुख्यमंत्री विजु स्वास्थ्य कल्याण कार्ड बांटा को पहुँचे लोकहितकारी योजना कि अंपटे पुलिस को कितना भय घारी भाव देखु अपूर्व आज बलांगीर बरगढ़ जिलार पदमपुर जो भी रही आम अच्छे पदमपुर प्रथम हेलीपैड आसापर एठार ही विजेपुर को जी विजेपुर विजु स्वास्थ्य कार्ड बांटे मुख्यमंत्री नवीन पटनायक किंतु विजेपुर बाय इलेक्शन कथा कहतु और दुईट साधारण निर्वाचन में मुख्यमंत्री अनेक प्रतिश्रुति जहाँ बर्तमान पर्यटन पूरण होना और बरगढ़ जिलार गोविंद कुमार हाथ मृत्यु घटना को लेकिन बरगढ़ जिले में गोटे प्रकार राजनीति सरगरम रोचे विरोधी विजेपी और कांग्रेस
ममिता रो जो रही न्याय दाबी रे एवं गोविंद कुमार स्त्री रुबी कुमार को न्याय दाबी रे सेमाने मध्यम गोटे प्रकार विरोध करुछन्ति किंतु जो अंडा माड़ एवं ए विरोध को भय करके आज पुलिस गतकाल राति रे राति अधिया उभय कांग्रेस एवं बीजेपी रो कर्मी एवं नेता को राति अधिया गिरफ्त करिछि एवं वर्तमान मध्यम विभिन्न छक छक जगह पुलिस पक्षर मुतयन करा जाइछि एवं अधिक पुलिस फोर्स मध्यम मुतयन करा जाइछि किंतु मुख्यमंत्री जो प्रतिश्रुति देथिले ताहा वर्तमान पर्यंत बरगढ़ जिले में पूरण होइनै जहाँ को गोटे प्रकार जनसाधारण मनरे मध्ये असंतोष प्रकाश पाउछि अन्यपटे ममिता मेहर को न्याय दाबी रे वर्तमान राज्य रे जेतु हुलस्थुल होउछि विरोधी एक्टिव मोड को आसी अनेक जगह रे मंत्री एवं कर्मी को मध्ये अंडामाड़ करा जाउछि एवं एथिरे विरोधी बीजेपी एवं कांग्रेस कर्मी माने मध्ये गोटे प्रकार फुल मोड को आसुछन्ति जे सेमाने विरोध प्रदर्शन करुछन्ति एपरिके विभिन्न समय रे अन्य मंत्री मानको मध्ये अंडामाड़ करा जाउछि तबे मुख्यमंत्री आज बरगढ़ जिल्लार विजयपुर को आसुथबारु विरोधी मध्ये गोटे प्रकार तयार थिले जे विभिन्न स्थान रे विरोध सहित कला प्रदर्शन करा जिबार सेमाने चिंता करुथिले बा प्रदर्शन करने तैयार होते किंतु यही समय गत काली राति अधरे कांग्रेस जिला सभापति समेत पाँच रु छः जन कांग्रेस कर्मी को एवं बीजेपी कर्मी को गिरफ्त कर जो विरोध कला पता भय विभिन्न पुलिस गोटे प्रकार एक्टिव मोड को आसी कहीं जिते बड़े कलाहां जिला गस्तर जाते सेतक मंत्री और नेता विरोधी कांग्रेस और बीजेपी तरफ कला पता प्रदर्शन सह हंगामा करते अनेक जगार अंडामाड़ करते तो दृष्टि रखी पुलिस प्रशासन विभिन्न स्थान में पुलिस फोर्स मुतयन कर प्रति छक पुलिस को एक्टिव रखा जाऊँगी कि केवली भाव में विरोधी माने सामना को आसीपारे ना मंत्री को अंडामाड़ करें ना और मुख्यमंत्री को कला पता प्रदर्शन करें जिते बड़े मुख्यमंत्री बरगढ़ जिला को आसुचार से ही जिलार लोक जिते बड़े प्रत्यारित होती प्रतिश्रुति पूरण होना दाबी गुड़िक पूरण होनी ठीक से ही समय बरगढ़ जिला को मुख्यमंत्री स्वास्थ्य कार्ड बांटा आसुँचें जो प्रतिश्रुति देते बर्तमान पर्यंत पूरण होना आउ गोटे कथा जो बरगढ़ जिलार गोविंद कुमार को हाजत मृत्यु घटना को लेकिन विरोधी हंगामा करुँचे बारंबार बयान रखुंत गरीब और विधवा भाई न्याय मिलूना बोली से पुलिस किभली निर्जातिता होती एपरिक पुलिस लाच जा अभोग कर तो यह भितर जिते बड़े बरगढ़ जिले में दुईट इश्यू को नहीं विरोधी हंगामा करुँच विरोधी फुल एक्ट मोड को आसुच्च ठीक से ही समय बरगढ़ जिला को मुख्यमंत्री खबर आँचुची केते संख्यक पुलिस को नियोजित करा जाइछि एवं खास करी जदि विरोधी माने गणतांत्रिक उपाय विरोध प्रदर्शन करने को चाहूँगी ताले पुलिस रे ते भय कौन पे राज्य सरकार को ते भय कौन पे राति अधिया उठे नहीं गिरफ्त कर दूसरी देखो अपूर्व कलाहांडी जिलार जिते बड़े मुख्यमंत्री आसी से पूरा पुलिस फोर्स को लगा जाइला प्रशासन को लगा जाइला किभली भाव में विरोधी स्वर को दमन कर रोक जातु से प्रशासन फेल मारी पुलिस फेल मारी विभिन्न छक एपरिक भवानीपाटनारे कला पता प्रदर्शन सह अनेक मंत्री को अंडामाड़ हो नजर खबर आसाला ठीक से ही बरगढ़ जिला को जेहेतु आसुच्च बरगढ़ जिले में गोविंद कुमार हाजत मृत्यु घटना को लेकिन बर्तमान बरगढ़ जिला तमाम राजनीतिक सरगरम रही विरोधी एक्टिव रही एवं कला पता प्रदर्शन भय पुलिस उपरे घारी जो कि राति अधरे कांग्रेस कर्मी एवं जो बीजेपी कर्मी को पुलिस गिरफ्त कर कलाहांडी पुनरावृत्ति बरगढ़ जिले में नहब से पुलिस गोटे प्रकार सतर्क रोचे किंतु यार भितर विरोधी मान रणनीति प्रस्तुत कर कि भाव में जो स्वर रही ममिता मेहर को न्याय दाबी और गोविंद कुमार स्त्री रुबी नंदन को न्याय मिलवाई से प्रस्तुत करव अच्छे कि भाव में विरोध प्रदर्शन कर जहाँ सूचना रोचे जे बलांगीर जिला समेत सारा ओडिशा रे गोटे प्रकार विरोधी तैयार अच्छे किभली भाव में प्रतिवादर स्वर को आहरी शाणित करेंगे कहीं कलाहांडी जिले में कैप्टेन दिव्यशंकर मिश्र को विरोधी प्रबल विरोध करने सत्वे मुख्यमंत्री मंच में बसई जो भाषण रखापी गोटे प्रकार सुजोग देते जेहेतु बरगढ़ जिले में लगातार जिते पूरा सारा राज्य में प्रतिवाद स्वर उठू विरोधी स्वर मिली सरकार अंत चिंता कर आवश्यकता रही जे काही के विरोध प्रदर्शन होउची एवं जेउथि पई विरोध करा जाउची विरोधी कोन कहउचंती तांको कथा को सुनिबा परिवर्ते सरकार किंतु तांको विरोध रो स्वर को चापुछंती बहुत बहुत धन्यवाद अरुण आपनकर तमाम सूचना पई तबे अपूर्व
आमे परवर्ती खबर को आसीबा जेमती खबर कागज रो शिरोनामा पालटथिबा खबर रहिछि जे खास करी पानी पाग खबर जे वर्तमान जेतु पानी पाग रे परिवर्तन आसीछि समस्तक पई चिंतार विषय जे वर्षा बढ़ुछि एवं या सहित शीतर वा शीत जदियो टिके कमीछि तथापि ठंडा अनुभूत होउछि या भितरे एसआरसी मध्य समस्त जिलापालंकु सतर्क सूचना देउछन्ते जदि कोनोसी तळिया अंचल रहिछि जेहेतु वर्षार परिमाण पूर्ण बढ़िबो तेणु समस्तक निर्देश दिया जाउछि जे समस्त सतर्क रहंतु कोनोसी स्थान रे जदि पानी जमे तळिया अंचल रे सेठी केमती पानी को खूब शीघ्र निष्कासन करा जइबो कारण ब्रह्मपुर रो जो चित्र आमे देखिथिले पूर्व बुलेटिन रे आमे प्रतिनिधि देखाउथिले जे ब्रह्मपुर रो अनेक स्थान रे वर्तमान पानी पूरा जमी रहिछि एति पई एसआरसी मध्य सूचना देउछन्ते किंतु चिंतार विषय होउछि जे चासिंक कथा अपूर्व आमे जानिछे जे चलित वर्ष जेमती स्वल्प वृष्टि हला एवं अनेक चासी जो माने रहिछन्ते समानक चासो जमी रे चासो करिनांति आ जिए भी किछि टिके पाइथिले जे तांको परिवेश बा चाष अनुपकूल जोगी होता जदि समय से माने जदि धान चाष करते वर्तमान हूँ अमल समय अपूर्व आप जानते कि वर्तमान समय वर्षा आसुची ये कौटी ना कौटी चाषी को बेस प्रभाव पकाइब तेज ए बाबद आलोचना करवा आम सहित जोड़ी होती आम प्रतिनिधि स्वप्नांजलि महांती आम सहित जोड़ी होती स्वप्ना आउ केतेदिन यह वर्षा लग रहा देखु चिन्मय जो भाव में पूरा राज्य वर्तमान भिजुची जहाँ स्पष्ट सूचना मिली जे 16-17 तारीख पर्यंत यह भाव में लगाण वर्षा रहिबो एवं पूरा राज्य में सबु अंचल सबु जिला कहीपर स्वल्प परिमाण मध्यम धरणर वर्षा हे कहीं जो उत्तर पश्चिम तमिलनाडु संलग्न अंचल जो लघुचाप जनित वर्षा वर्तमान धीरे धीरे दुर्बल होती तथापि सबुआड़े वर्तमान वर्षा होत रिपोर्ट जहाँ कहे गंजाम छत्रपुर में सबुठ अधिक वर्षा हो आ स्तर पारद स्तर बढ़ुचे जेहेतु वर्तमान वर्षा लगान रही आज सका जी देखा ताहले विभिन्न जिला मानक स्वल्प रु मध्यम धरणर वर्षा एवं हो सहित कोहला पाग रही जो कथा कहला जो स्वल्प वृष्टि होता स्वल्प वर्षार परिमाण था बर्तमान धीरे धीरे बढ़ुची जोटी स्वाभाविक वर्षार स्थित गत किदिन ते आम देखी बर्तमान जहाँ कह चाषी मानी या अनुपयोगी हो पाए उपकूल नपे कहीं परेश जहाँ कह वर्तमान पर्यंत जो वर्षार परिमाण धीरे धीरे बढ़ुची कौटिना कौटी यह 16-17 तारीख पर्यंत रहिबो एवं एसआरसी पक्षर आंचलिक पानीपाग विभाग विज्ञान केन्द्र पक्षर जहाँ सूचना मिली 9 जिला को येलो वार्निंग जारी करगुड़िक जदि देखा गंजाम गजपति रायगढ़ कंधमाल एपरिक भुवनेश्वर और कटक जगत सिंहपुर केन्द्रापड़ा कोमिल कर 9 जिला को अधिक रु अधिक वर्षा हबार संभावना रही तेणु कौली भाव में जो निर्दिष्ट क्रमे तलिया अंचल रही कमी जलबंदी मुक्त कर दृष्टि देवाई एसआरसी पक्षर निर्दिष्ट सूचना दि जाएगी जे पूर्व जिलापा मैंने प्रस्तुत रे जो मत्स्यजीवी मैंने रही समुद्र को जब से कौली भाव में सतर्क कराईकना वर्षार परिमाण धीरे धीरे बढ़ो एवं पाग कोहला रही तेणु ये कौटिना कौटी साधारण जीवन जापक अब्याहत कर तेणु सका विभिन्न जिला मानक वर्षा होहला पाग जारी रही 17 तारीख पर्यंत रहिबो ये धीरे धीरे दुर्बल हेबो एवं ता परे उत्तर उपकूल ओडिसा पर्यंत या व्यापिबो तबे स्वप्ना यारी भितरे शीतर प्रकोप केमती रहिबो चिन्मय देखो जो भाव में वर्तमान पारद धीरे धीरे कमी किंतु वर्तमान जेहेतु वर्षा रही शीतर परिमाण जदियो विशेष प्रभावित हो पारिना जो भाव में शीत नवेम्बर डिसेम्बर मसरे आसी जाए से पर्यंत वर्तमान शीत तार परिमाण बा अनुभूत होना कहीं वर्षार परिमाण अधिक अच्छी हेत तो वर्षा कमिले धीरे धीरे वर्तमान जहाँ कोरापुट रे सर्वाधिक पारद रही 4.8 पारद स्तर रही धीरे धीरे बढ़ी पारे कहीं वर्षा जेहेतु आंचलिक पाणीपाग विज्ञान केन्द्र पक्षर सूचना दी जाए जे 16-17 तारीख पर्यंत ये जो लघुचाप जनित वर्षा ये धीरे धीरे अवपात रूप नेब एवं यह धीरे धीरे क्रमश यार जो परिमाण रही धीरे धीरे कमी तेणु आगामी 2-3 दिन पर्यंत से शीत अनुभूत न हो पारे एवं ये जो वर्षा कमिले हुए तो शीतर परिमाण अधिक हो पारे कहीं आम जानते नवेम्बर डिसेम्बर मसर शीतर आरंभ हुए जानुरी फेब्रुआरी पर्यंत हुए ये जो 4 मास शीत नवेम्बर रु आरंभ होगा कथा ता कौटि ना कौटि धीरे धीरे अधिक बढ़िबो एवं ए जो वर्षार परिमाण 16-17 पर्यंत जारी रही कहुई पारिबो जे 16-17 रो वर्षा कमिले तापर जाकी अधिक रु अधिक शीत बढ़िबो जा तापमात्रा मध्ये वृद्धि हबो ओके सपना जानिबाक चाहू जेतु अमल समय वर्तमान
ବିଲରେ ଧାନ ପଡ଼ିଛି ଏବଂ ଚାଷୀ କାଟିବାକୁ ତରତର ମଧ୍ୟ ହେଲାଣି, କିନ୍ତୁ ଏଭଳି ସମୟରେ ଏକ ଲଘୁଚାପ ଚାଷୀକୁ କେଉଁଠି ନା କେଉଁଠି ବିଳମ୍ବିତ କରୁଛି ତା କାର୍ଯ୍ୟକୁ ଆଗେଇ ନେବାରେ। ଏଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ବା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ କିଛି ସୂଚନା ରହୁଛି, କିଛି ପରାମର୍ଶ ଦିଆଯାଉଛି ଚାଷୀଙ୍କ ପାଇଁ? ଦେଖନ୍ତୁ ଅପୂର୍ବ, ଯେଉଁଭଳି ଭାବରେ ପୂର୍ବରୁ କୁହାଯାଉଥିଲା ଯେ ଆମେ ମଧ୍ୟ ଜାଣିଥିଲେ ଯେ ସ୍ୱଳ୍ପ ବୃଷ୍ଟି ବା ସ୍ୱାଭାବିକ ବର୍ଷା ହୋଇନଥିଲା ଚଳିତ ବର୍ଷ, ତେଣୁ କେଉଁଠି ନା କେଉଁଠି ଚାଷୀ ଉପକୂଳ ପରିବେଶ ହୋଇପାରୁନଥିଲା, ଯାହାପାଇଁ କି ଚାଷୀ ଯେଉଁ ଚାଷ କରିବା ବା ଉପଯୁକ୍ତ ଯେଉଁ ଅମଳ କରିବାର ସମୟ କେଉଁଠି ନା କେଉଁଠି ବିଳମ୍ବ ହୋଇଥିଲା ଏବଂ ଏଥର ଚାଷୀ କୂଳ ବେଶୀ ବ୍ୟାହତ ହୋଇଛି ଏବଂ ଚଳିତ ବର୍ଷ ମଧ୍ୟ ସ୍ୱାଭାବିକ ବର୍ଷା ନ ହୋଇଥିବା କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ଚିନ୍ତାରେ ଥିଲେ। ଅବଶ୍ୟ ଶେଷ ସମୟ ଆଡ଼କୁ ସ୍ୱାଭାବିକ ବର୍ଷା ଠାରୁ ଯେଉଁ ପରିମାଣ ରହିବା କଥା ତାହା ଧୀରେ ଧୀରେ ବଢ଼ିଥିଲା, କିନ୍ତୁ ଏବେ ଯାହା ସ୍ଥିତି ରହିଛି, ଏବେ ଧାନ ଚାଷ କଥା ଯଦି କହିବା ଏବେ ଅମଳ କରିବାର ସମୟ ରହିଛି, ତେଣୁ କେଉଁଠି ନା କେଉଁଠି ଯଦି ଅଧିକ ବର୍ଷା ଲଗାତାର 2-3 ଦିନ ଧରିକି ହୁଏ କେଉଁଠି ନା କେଉଁଠି ଚାଷୀ ଉପକୂଳ ଚାଷୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ଅମଳ କରିବାର ସମୟ ବିଳମ୍ବ ହେବ ଏବଂ ଯେଉଁ ଚାଷ କ୍ଷେତ୍ରରେ ଧାନ ଗୁଡ଼ିକ ରହିଛି ତାହା କେଉଁଠି ନା କେଉଁଠି ନଷ୍ଟ ହେବ, କାହିଁକିନା ବର୍ଷା ପାଣି ଜମିବାର ଯଥେଷ୍ଟ ସମ୍ଭାବନା ରହିଛି। 2-3 ଦିନ ଯେହେତୁ ବର୍ଷା ହେବ ଏବଂ କେନ୍ଦ୍ରାପଡ଼ା ଜଗତସିଂହପୁର ଇଏ ତମାମ ଅଞ୍ଚଳ ଇଏ ତମାମ ଜିଲ୍ଲା ମଧ୍ୟ ବର୍ଷାର ସୂଚନା ରହିଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ଅଧିକରୁ ଅଧିକ ଚାଷୀ ଲୋକମାନେ ଚାଷୀ ବ୍ୟବସାୟ କରନ୍ତି ଏବଂ ଚାଷୀମାନେ ରହିଛନ୍ତି, ତେଣୁ କେଉଁଠି ନା କେଉଁଠି ଚିନ୍ତାଜନକ ବିଷୟ ଯେ ଚାଷୀମାନଙ୍କ ପାଇଁ କେଉଁଭଳି ଭାବରେ SRC ସୂଚନା ଦେବେ, ଯଦିଓ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନାହିଁ ଯେ କେଉଁଭଳି ଭାବରେ ତଳିଆ ଅଞ୍ଚଳମାନଙ୍କୁ ଯଦିଓ ସୂଚନା ମିଳିଛି ଯେ SRCଙ୍କ ପକ୍ଷରୁ କେଉଁଭଳି ଭାବରେ ସେମାନେ ଜଳବନ୍ଦୀ ନ ହେବେ ସେଥିପାଇଁ ଦୃଷ୍ଟି ଆକର୍ଷଣ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇପାରିବ, କିଭଳି ସେମାନେ ସଠିକ୍ ଭାବରେ ଅମଳ କରିପାରିବେ, ବର୍ଷା ଯଦି 3 ଦିନ ଲାଗି ରୁହେ ତେଣୁ ସେମାନେ କ'ଣ ପଦକ୍ଷେପ ନେବା ଉଚିତ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ତଥାପି ଚାଷୀମାନେ ନିଜସ୍ୱ ଯାହା ବର୍ତ୍ତମାନ ଚିନ୍ତାରେ ରହିବେ, କାହିଁକିନା 2-3 ଦିନ ପର୍ଯ୍ୟନ୍ତ କୋହଲା ପାଗ ସହିତ ବର୍ଷା ରହିବ, ତେଣୁ ଚାଷୀ କୂଳ କେଉଁଠି ନା କେଉଁଠି ଟିକେ ବ୍ୟାହତ ହେବ। ଅପୂର୍ବ, ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି। ଆମ ପ୍ରତିନିଧି ଏ ନେଇ ପୁରା ଅପଡେଟ୍ ଦେଉଥିଲେ ଯେ ରାଜ୍ୟରେ କିଛି ଅଞ୍ଚଳରେ ବର୍ତ୍ତମାନ ଲଘୁଚାପର ପ୍ରଭାବ ଦେଖାଦେଇଛି, 16-17 ପର୍ଯ୍ୟନ୍ତ ମଧ୍ୟ ଏଭଳି ପ୍ରଭାବ ଲାଗି ରହିବ ବୋଲି ଯାହା କୁହାଯାଉଛି। 4ଟି ଜିଲ୍ଲାରେ ପ୍ରବଳ ବର୍ଷା, ସତର୍କ ରହିବାକୁ SRC ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ଚାଷୀମାନେ ଯେହେତୁ ଅମଳ କରିବାର ସମୟ ବେଶ୍ ଚିନ୍ତିତ ଚିନ୍ମୟ ଏବଂ ସମସ୍ତଙ୍କୁ କୁହାଯାଉଛି ଯେ କେଉଁଠି ନା କେଉଁଠି ନିଜସ୍ୱ କଳା କୌଶଳରେ ବା ନିଜସ୍ୱ ସୁବିଧାରେ ପ୍ରୋଟେକ୍ଟ କରନ୍ତୁ ନିଜର ଯେଉଁ ଅମଳ କରିବାକୁ ଅଛି, ଧାନ କୁହନ୍ତୁ ବା ବିଭିନ୍ନ ଶସ୍ୟ କୁହନ୍ତୁ। ପରବର୍ତ୍ତୀ ଖବରକୁ ଆସିବା, ଅଧାରେ ଅଟକିଛି 399 ପ୍ରକଳ୍ପ, ଖବର ଆସୁଛି ଯାଜପୁରରୁ। ଓଡ଼ିଶାର 13ଟି ଗ୍ରାମ୍ୟ ନିର୍ମାଣ ସର୍କଲ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 399 ରାସ୍ତା ନିର୍ମାଣ ସରୁ ନାହିଁ। ଏପର୍ଯ୍ୟନ୍ତ ଯାହା ଖବର ଆସୁଛି ଯେ 15 ବର୍ଷ ହେଲା PMGSY କାମ ସରୁ ନାହିଁ, ଅନେକ ଅଞ୍ଚଳକୁ କେଉଁଭଳି ଭାବେ ସୁବିଧାରେ ରାସ୍ତା ହୋଇପାରିବ, ଲୋକ ଯାତାୟାତ କରିପାରିବେ, ସେ ନେଇ ଏହି ପ୍ରକଳ୍ପଗୁଡ଼ିକ କରାଯିବା ପାଇଁ ନିର୍ଦ୍ଦେଶ ଆସିଥିଲା, କିନ୍ତୁ 399ଟି ପ୍ରକଳ୍ପ ଏପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ, 15 ବର୍ଷ ହେଲା କାମ ଚାଲିଛି। ନିଶ୍ଚିତ ଭାବରେ ଅପୂର୍ବ, ୟା ଭିତରେ କଥା ଆସୁଛି ଯେ ଅନୁଗୁଳ ସର୍କଲ ଅଧୀନରେ ଆସୁଥିବା 2ଟି ପ୍ରକଳ୍ପ ରହିଛି ଯାହାକି 2006-07 ଆର୍ଥିକ ବର୍ଷରୁ ମଞ୍ଜୁର ପ୍ରାପ୍ତ ହୋଇଛି ଏବଂ ଆରମ୍ଭ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ସରିନାହିଁ। ଏଥିରୁ ଅନୁମାନ କରନ୍ତୁ ଯେ କେଉଁଭଳି ଭାବରେ ଚାଲିଛି ରାସ୍ତା ନିର୍ମାଣ କାମ, କାରଣ ଅନେକ ସମୟରେ ଯେଉଁ ଦୃଶ୍ୟ ଆସି ପହଞ୍ଚେ ଖାସ କରି ବର୍ଷା ଦିନେ ରାସ୍ତାର ଅବସ୍ଥା ଯେଉଁଭଳି ଶୋଚନୀୟ ହୋଇପଡ଼େ, ଆଉ ଯଦି ବର୍ତ୍ତମାନ ହେଉଛି ଉପଯୋଗୀ ସମୟ ବା ଏ ଶୀତ ଦିନେ ଖରାଦିନେ ଏ ରାସ୍ତା କାମଗୁଡ଼ିକ ସଠିକ୍ ଭାବରେ ହୋଇଥାଏ, କିନ୍ତୁ ଆଜିକୁ 15 ବର୍ଷ ହେଲା ଯଦି କାମ ସରୁନି ତାମାନେ ଚିନ୍ତା କରନ୍ତୁ ଏଠି ଠିକାଦାରମାନେ କ'ଣ କରୁଛନ୍ତି, ଯନ୍ତ୍ରୀମାନେ କ'ଣ କରୁଛନ୍ତି, ମନମୁଖୀ କାମ ଚଲାଉଛନ୍ତି। ବିଲକୁଲ, ତ ପରମେଶ୍ୱର ବେଉରିଆ ଅଛନ୍ତି ପ୍ରତିନିଧି, ସିଧାସଳଖ ଚାଲୁଛୁ ଅଧିକ ସୂଚନା ପାଇଁ। ପରମେଶ୍ୱର, 15 ବର୍ଷ ହେଲା କାମ ସରୁନି, ଅଧାର ଅଟକିଛି 399 ପ୍ରକଳ୍ପ, କେବଳ ଗ୍ରାମଗୁଡ଼ିକୁ ରାସ୍ତା ସଂଯୋଗ କଥା ସାମ୍ନାକୁ ଆସୁନାହିଁ, ଅବହେଳା କଥା ସାମ୍ନାକୁ, ଏହା ମଧ୍ୟ ଆସୁଛି ଯେ ଠିକାଦାରଙ୍କ ମନମାନି ଆଉ ସରକାରୀ ଅଧିକାରୀଙ୍କ ଅବହେଳା। ପ୍ରକୃତରେ ଏତେ ବର୍ଷ ହେଲା କ'ଣ ପାଇଁ କାମ ସରୁ ନାହିଁ? ଆପଣ ଗ୍ରାଉଣ୍ଡରେ ପହଞ୍ଚିଥିବେ, ସ୍ଥିତି ଦେଖିଥିବେ ଯେ ପ୍ରକୃତରେ କ'ଣ କାରଣ ଏହା ପଛରେ? ଦେଖନ୍ତୁ, କେନ୍ଦ୍ର ସରକାର ଲୋକମାନଙ୍କ ସୁବିଧା ପାଇଁ ରାଜ୍ୟଗୁଡ଼ିକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ଯୋଡ଼ିବା ପାଇଁ ମଧ୍ୟ ଅର୍ଥ ମଞ୍ଜୁର କରିଥାନ୍ତି, ଏବଂ ଯେଉଁ 399 ପ୍ରକଳ୍ପ ରହିଛି, ପ୍ରଥମ ପର୍ଯ୍ୟାୟରେ 308, ଦ୍ୱିତୀୟ ପର୍ଯ୍ୟାୟରେ 91 ପ୍ରକଳ୍ପ ରହିଛି, ତାକୁ ମଞ୍ଜୁର କରାଯାଇଛି। ହେଲେ ଦୀର୍ଘ 15 ବର୍ଷ ଧରି କେଉଁଠି ନା କେଉଁଠି ରାଜ୍ୟରେ ଏସବୁ ଅବହେଳିତ ଅବସ୍ଥାରେ ପଡ଼ିଛି। ଆପଣ ଯଦି ଜାଣିଥିବେ 2006-07 ମସିହାରେ ମଧ୍ୟ ପ୍ରକଳ୍ପ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ବନ୍ଦ ହୋଇକି ପଡ଼ିଛି, ତ ସିଧାସଳଖ କେବଳ ଯାଜପୁର ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା
କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ବଲାଙ୍ଗୀର କଥା, ଭୁବନେଶ୍ୱର କଥା କୁହନ୍ତୁ, ବାଲେଶ୍ୱର ଭଦ୍ରକ କଥା କୁହନ୍ତୁ, ଏ ସମସ୍ତ ଜିଲ୍ଲାରେ ପାଖାପାଖି ଅନେକ ଗୁଡ଼ିଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଯେଉଁ ପ୍ରକଳ୍ପ ରହିଛି ତାହା ବନ୍ଦ ହୋଇକି ପଡ଼ିଛି ଏବଂ କେଉଁଠି ଠିକାଦାର କାମ କରୁନାହାନ୍ତି ତ କେଉଁଠି ଅଧାରେ ବିଲ୍ ନେଇକି କାମକୁ ବନ୍ଦ କରାଯାଇଛି, ଏମିତି ଅନେକ କିଛି ଚିତ୍ର ଆସୁଛି। ଆମେ ସିଧାସଳଖ ଭାବରେ କହିପାରିବା ଅନେକ ସମୟରେ ରାଜ୍ୟଗୁଡ଼ିକ କେନ୍ଦ୍ରକୁ ଦୋଷ ଦେଇଥାନ୍ତି ଯେ କେନ୍ଦ୍ର ରାଜ୍ୟକୁ ବା ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଛି, ସେଥିପାଇଁ ଅନେକ ଲୋକ କାଦୁଅ ବା ବିଭିନ୍ନ ପ୍ରକାର ଅସୁବିଧାରେ ଗମନାଗମନ କରୁଛନ୍ତି। କିନ୍ତୁ ସିଧାସଳଖ ଯଦି ବାସ୍ତବ ଚିତ୍ରକୁ ଦେଖିବା, କେନ୍ଦ୍ର ଠିକ୍ ଭାବରେ ରାଜ୍ୟକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଜେକ୍ଟ ଦେଉଛି ଏବଂ ରାଜ୍ୟ ସରକାର ତାକୁ ଠିକ୍ସେ ବିନିଯୋଗ କରିପାରୁନାହାନ୍ତି। କେଉଁଠି ସରକାରୀ ବିଭାଗୀୟ ଅଧିକାରୀ କେଉଁଠି ଯେଉଁ ରହିଛନ୍ତି ଦଳୀୟ ଭିତ୍ତିରେ କାମ ଦିଆଯାଉଛି, ତ ଏହାକୁ ନେଇକି କେଉଁଠି ନା କେଉଁଠି ଲୋକମାନେ ସାଧାରଣରେ ହଇରାଣ ହରକତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ବେଉରୀ। ଆମ ପ୍ରତିନିଧି ଏ ନେଇ ପୁରା ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ କେନ୍ଦ୍ର ସରକାର ରାଜ୍ୟକୁ ବିଭିନ୍ନ କାମ ଦେଉଛନ୍ତି ଏବଂ ଖାସ କରି ଗ୍ରାମ୍ୟ ସଡ଼କ ଯୋଜନା କି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 369 ପ୍ରକଳ୍ପ ଏପର୍ଯ୍ୟନ୍ତ ତିଆରି ହୋଇପାରୁନାହିଁ ବା ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ କି ରାଜ୍ୟ ସରକାର, ଠିକାଦାର ଏବଂ ସ୍ଥାନୀୟ ଯନ୍ତ୍ରୀଙ୍କ ଆଭିମୁଖ୍ୟକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ ଅପୂର୍ବ, ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆମେ ସମସ୍ତେ ଜାଣିଛନ୍ତି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 2 ନୂଆ ଯୋଜନାର ଶୁଭାରମ୍ଭ କଲେ, ଯେ ଖାସ କରି ରିଜର୍ଭ ବ୍ୟାଙ୍କର 2 ନୂଆ ଯୋଜନା, ଯେ ରିଟେଲ୍ ଡାଇରେକ୍ଟ ସ୍କିମ୍ ଏବଂ ଏହା ସହିତ ସମନ୍ୱିତ ଲୋକପାଳ, ଇଏ 2 ସ୍କିମ୍ର ଶୁଭାରମ୍ଭ କରାଯାଇଛି। ଲୋକମାନେ ଯେଉଁ ସାଧାରଣ ନିବେଶକ ରହିଛନ୍ତି ସେମାନେ କେମିତି ଡାଇରେକ୍ଟ ବେନିଫିଟ୍ ପାଇବେ ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ପୁରା ବହୁତ ବିସ୍ତୃତ ଭାବରେ କାଲି ଭଲସେ କହୁଥିଲେ, ଯେ ଖାସ କରି ଯେତେବେଳେ ସମ୍ବୋଧିତ କରୁଥିଲେ ଦେଶବାସୀଙ୍କୁ, ଯେ ଆମେ ଯେତେବେଳେ କୌଣସି ଟଙ୍କା ନିବେଶ କରୁଛେ କୌଣସି ବ୍ୟାଙ୍କ ଥ୍ରୋରେ ହେଉ କିମ୍ବା ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଥ୍ରୋରେ ହେଉ, ସେତେବେଳେ ଲୋକମାନେ ଯେତେବେଳେ ଟଙ୍କାକୁ ନିବେଶ କରନ୍ତି ସେତେବେଳେ ସିକ୍ୟୁରିଟି ଟିକେ କମ୍ ମନେ ହୁଏ, ଯେ ଅନେକ ସମୟରେ ଲୋକଙ୍କ ଟଙ୍କା ମଧ୍ୟ ହାଇଜାକ୍ ହୁଏ, ଟଙ୍କା ଫେରସ୍ତ ପାଆନ୍ତି ନାହିଁ, ଆଉ ଯେଉଁ ଫେରସ୍ତ ପାଆନ୍ତି ତାହା ମଧ୍ୟ ସଠିକ୍ ଭାବରେ ହୋଇନଥାଏ। ଏଥିପାଇଁ ବର୍ତ୍ତମାନ କୁହାଯାଉଛି ଯେ RBI ଥ୍ରୋରେ ଯଦି ଗୋଟେ ସାଧାରଣ ଲୋକଟିଏ ବା ନିବେଶ କରିବା ପାଇଁ ଟଙ୍କା ଚାହୁଁଛି ତାହେଲେ ସେ RBI ଥ୍ରୋରେ ମଧ୍ୟ ଟଙ୍କା ତା'ର ନିବେଶ କରିପାରିବ, ଯେଉଁଥିପାଇଁ ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଜନା ଏବଂ ଖାସ କରି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଯେହେତୁ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ କେତେ ଜଲ୍ଦି ପହଞ୍ଚିବ, ଲୋକମାନେ କେମିତି ସଚେତନ ହେବେ ୟା ବିଷୟରେ ଅଧିକ ଜାଣିବେ, ଇଏ ହେଉଛି ସବୁଠୁ ବର୍ତ୍ତମାନ ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯେ ଲୋକଙ୍କ ପାଖରେ ସଠିକ୍ ଭାବରେ ଇଏ ଯୋଜନା ବିଷୟରେ ଇନଫର୍ମେସନ୍ ପହଞ୍ଚିବା ଦରକାର। ଏ ବାବଦରେ ଆଲୋଚନା ପାଇଁ ଗଗନ ଆମ ସହିତ ଯୋଡ଼ି ହୋଇଛନ୍ତି, ଦିଲ୍ଲୀ ପ୍ରତିନିଧି ଗଗନ। ଖାସ କରି ଗତକାଲି ଯେଉଁ 2 ଯୋଜନା ପ୍ରଧାନମନ୍ତ୍ରୀ ଆରମ୍ଭ କଲେ, ଇଏ ନିଶ୍ଚିତ ଭାବରେ ଯେଉଁମାନେ ରହିଛନ୍ତି ଛୋଟ ନିବେଶକାରୀମାନେ ରହିଛନ୍ତି ଏବଂ କୌଣସି ଛୋଟ ବ୍ୟବସାୟୀ ସେମାନଙ୍କୁ ଖୁବ୍ ସୁହାଇବ। ଲୋକମାନେ ଯେଉଁ ସ୍କିମ୍ ରହିଛି ଏ ସ୍କିମ୍କୁ କେତେ ଦୂର ବୁଝିବେ ଆଉ ଏଥିପାଇଁ ସରକାର କ'ଣ ପଦକ୍ଷେପ ନେବେ? ଦେଖନ୍ତୁ ଚିତ୍ମୟ, ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଦେଖିଛେ ଓଡ଼ିଶା କଥା କୁହନ୍ତୁ, ବେଙ୍ଗଲ କଥା କୁହନ୍ତୁ, ଅନେକ ରାଜ୍ୟରେ ପରିସ୍ଥିତି ପୂର୍ବରୁ ଆସିଛି ଚିଟ୍ଫଣ୍ଡ। ଲୋକମାନେ କନଫ୍ୟୁଜନ୍ ରୁହନ୍ତି, ଯେତେବେଳେ କୌଣସି ସଂସ୍ଥା ସେମାନଙ୍କୁ ସ୍କିମ୍ ଦିଅନ୍ତି ଲୋକମାନେ କନଫ୍ୟୁଜନ୍ ରୁହନ୍ତି ସେଠି ଇନଭେଷ୍ଟ କିଭଳି ଭାବେ କରିବେ, ଏବଂ ଯୋଉ ଖାସ କରି ଯୋଉ ଏଜେଣ୍ଟ ମାନେ ରୁହନ୍ତି ସେମାନେ ଅନେକ ପ୍ରଲୋଭନ ସ୍କିମ୍ ସେମାନଙ୍କ ପାଖକୁ ନେଇକି ଆସନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଖିବେ ଅନେକ ଫର୍ଜି ମ୍ୟୁଚୁଆଲ ଫଣ୍ଡ କଥା କୁହନ୍ତୁ, ବ୍ୟାଙ୍କ କଥା କୁହନ୍ତୁ, ବୀମା କଥା କୁହନ୍ତୁ, ପଲିସି ନାଁରେ ଲୋକମାନଙ୍କୁ ଅହେତୁକ ଠକାମିର ଶିକାର ହେଉଛନ୍ତି। ତେଣୁ ଯେତେବେଳେ UPI ଆସିଲା ଫାର୍ଷ୍ଟ, ଯେତେବେଳେ ଭାରତ ସରକାର ଆଣିଥିଲେ UPI, ଦେଖିବେ ବର୍ତ୍ତମାନ ଫୋନ୍ ପେ, ଗୁଗୁଲ ପେ ହଉ, ଯୋଉ ଭାରତ ସରକାରଙ୍କ ଯୋଉ ସ୍କିମ୍ ରହିଛି ତାକୁ ଅଧିକ ଟ୍ରାନଜାକ୍ସନ୍ ସେଇ ଇ ଆପ୍ ମାଧ୍ୟମରେ ହିଁ ବର୍ତ୍ତମାନ ହଉଛି, ଯୋଉଟାକି ବଳିଷ୍ଠ ଉଦାହରଣ ଭାରତ ସରକାର ପାଇଁ ଦୁନିଆକୁ ଦେଖେଇବା ପାଇଁ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ସେଇଭଳି ଭାବରେ ବର୍ତ୍ତମାନ ଯେହେତୁ RBI ପଲିସି ଅଣ୍ଡରରେ ବର୍ତ୍ତମାନ ସିକ୍ୟୁରିଟି ସ୍କିମ୍ ରହିବ, ତେଣୁ ନିଶ୍ଚିତ ଭାବେ ଲୋକଙ୍କୁ ସହଜ ହେବ ଏବଂ ଗୋଟେ ସିକ୍ୟୁରିଟି ରହିବ ଲୋକମାନଙ୍କ ମନରେ, ଯେ ମୁଁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଇନଭେଷ୍ଟ କରୁଛି ଏବଂ ସରକାରୀ ସିକ୍ୟୁରିଟି ସେଠି ମଧ୍ୟ ମୋତେ ମିଳୁଛି। ଯୋଉ କଥା ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ ଯେ ସରକାରୀ ସିକ୍ୟୁରିଟି ସହଜରେ କିଣିପାରିବେ ସାଧାରଣ ଲୋକେ, ତେଣୁ ନିଶ୍ଚିତ ଭାବେ ଲୋକମାନଙ୍କ ମନରେ ସେ ଭୟ ରହିବନି। ଯେତେବେଳେ କୌଣସି ଲୋକ ପୋଷ୍ଟାଲରେ ଗୋଟେ ଜମା ଖାତା ଖୋଲୁଛି ତେଣୁ ତା ମନରେ କୌଣସି ଦ୍ୱିଧା ରହୁ ନାହିଁ, ଯେହେତୁ ଆଳରେ ଠକୁଛନ୍ତି, ତେଣୁ ଇଏ ଗୋଟେ ନିଶ୍ଚିତ ଭାବେ ସମସ୍ତଙ୍କୁ ସୁହାଇଲା ଭଳିଆ ସ୍କିମ୍ ବୋଲି ମଧ୍ୟ କୁହାଯାଇପାରେ, ସମସ୍ତଙ୍କୁ ସୁହାଇଲା ଭଳିଆ ବା ସାଧାରଣ ଲୋକଟେ ଇନଭେଷ୍ଟ କଲା ଭଳିଆ ପଲିସି ବୋଲି ମଧ୍ୟ କୁହାଯାଇପାରେ। ତେଣୁ 2 ଯୋଉ ନୂଆ ପଲିସି କଥା କୁହନ୍ତୁ, RBI ରିଟେଲ ଡାଇରେକ୍ଟ କଥା କୁହନ୍ତୁ, ବା RBI ସମନ୍ୱିତ ଲୋକପାଳ ସ୍କିମ୍ କଥା କୁହନ୍ତୁ, ଲୋକପାଳ ସ୍କିମ୍ ଯଦି ଦେଖିବେ 3 ଲୋକପାଳ କୁ ସେମାନେ ଇନଭେଷ୍ଟ କ୍ରିୟାନ୍ୱୟନ କରିଛନ୍ତି, ଯୋଉଟାକି ଯୋଉ
କମ୍ପ୍ଲେନ୍ ଯୋଉ ଲୋକମାନଙ୍କର ଅଭିଯୋଗ ଆସିଥିଲା ତା ଲମ୍ବା ସମୟ ଧରି ପଡୁଥିଲା, କୋଉଠି ଫସି ରହିଛି ଟଙ୍କା, ଯଦି ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ଜାକ୍ସନ୍ ହେଇଛି ତେଣୁ ସେମାନେ ଇମେଲ ମାଧ୍ୟମରେ କରୁଥିଲେ, ତେଣୁ ଜଣେ ଅଧିକାରୀ ବାଉଣ୍ଡ ହେଉନଥିଲେ ତାର ଜବାବ ଦେବା ପାଇଁ। ତ ନିଶ୍ଚିତ ଭାବେ ଏଇ ଯୋଉ ଲୋକାଲ ସ୍କିମ୍ ଅଣାଯାଇଛି ତେବେ ନିଶ୍ଚିତ ଭାବେ ତାର ଚଣ୍ଡୀଗଡ଼ରେ ମଧ୍ୟ ହେଡକ୍ୱାର୍ଟର ରହିବ। ସିଧାସଳଖ 30 ଦିନ ଭିତରେ ଲୋକମାନେ ଯଦି କିଛି ଆଲିଗେସନ୍ ଆଣୁଛନ୍ତି, କିଛି ଅଭିଯୋଗ ଆଣୁଛନ୍ତି, ଦୁଇଟି ମାଧ୍ୟମ ଅନଲାଇନ୍ କୁହନ୍ତୁ ଅଫଲାଇନ୍ କୁହନ୍ତୁ, ଦୁଇଟି ମାଧ୍ୟମ ଲୋକମାନେ ଆଲିଗେସନ୍ ଆଣିପାରିବେ ଏବଂ ତାର ତ୍ୱରିତ ସମାଧାନ ମଧ୍ୟ କରାଯିବ। ଏବଂ ଏଇ ଦୁଇଟି ଯୋଉ ସ୍କିମ୍ ଆସି ଦେଖିବେ ବଡ ଇନ୍ଭେଷ୍ଟମେଣ୍ଟ ସରକାରଙ୍କ ପାଖକୁ ଯିବ ଏବଂ ସରକାର ମଧ୍ୟ ସେ ଯୋଉ ଆର୍ଥିକ ସହାୟତା ସରକାରଙ୍କ ପାଖକୁ ଯୋଉ ଆସିବ ନିଶ୍ଚିତ ଭାବେ ସରକାର ମଧ୍ୟ ତାକୁ ବିଭିନ୍ନ ସ୍କିମ୍ରେ ଇନଭେଷ୍ଟ କରିପାରିବେ, ସରକାରଙ୍କୁ ଗୋଟେ ବଡ ସୁଯୋଗ ମଧ୍ୟ ୟା ଦ୍ୱାରା ସୃଷ୍ଟି ହେବ ଏବଂ ଉଭୟ ସରକାର ଏବଂ ସାଧାରଣ ଲୋକ ଉଭୟ ଏଠି ବେନିଫିଟ ଏବେ ଯିବ। ଏବଂ ସବୁଠୁ ବଡ କଥା ହଉଛି ଆମେ ଯେତେବେଳେ କୌଣସି ସ୍କିମ୍ରେ ପଇସା ଇନଭେଷ୍ଟ କରୁଛୁ ତାର ସିକ୍ୟୁରିଟି ହିଁ ବଡ। ନିଶ୍ଚିତ ଭାବରେ ଗଗନ, ୟା ଭିତରେ ଖୁବ ସୁନ୍ଦର କଥା ଯେ ଗୋଟିଏ ଲୋକପାଳ ବ୍ୟବସ୍ଥା ଯୋଉ ହେଲା, ଯଦି କୌଣସି ଲୋକର କିଛି ଅସୁବିଧା ହେଉଛି ତାହେଲେ ସେମାନେ ଲୋକପାଳରେ କମ୍ପ୍ଲେନ୍ କରିପାରିବେ, 30 ଦିନ ଭିତରେ ମଧ୍ୟ ତାଙ୍କୁ ଜବାବ ମିଳିପାରିବ। ଏବଂ ଯଦି 30 ଦିନ ଭିତରେ ସେମାନଙ୍କ ସମସ୍ୟାର ସମାଧାନ ନ ହେଉଛି ତାହେଲେ ସେମାନେ ବିନା ଦେୟରେ ମଧ୍ୟ ଇଏ ସମସ୍ୟାକୁ ସମାଧାନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ତା ଉପରେ ନଜର ପକାଇବା। ବିଜେପି ଯୁବମୋର୍ଚ୍ଚା ସଭାପତି ରାଶିଷ ଆଚାର୍ଯ୍ୟଙ୍କୁ ପୋଲିସ ଗିରଫ କରିଛି ବରଗଡ଼ ଭଟ୍ଟିରୁ। ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ରହୁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବେ, କିନ୍ତୁ ତା ପୂର୍ବରୁ ପୋଲିସ ଯେଉଁଭଳି ଭାବେ ଗିରଫଦାରୀ ଚଲାଇଛି, ଗତକାଲି ବିଜେପିର 20 ଜଣ ନେତା ଏବଂ କଂଗ୍ରେସର 10 ଜଣ ନେତାଙ୍କୁ ରାତି ଅଧିଆ ପୋଲିସ ଉଠାଇ ନେଇ ଗିରଫ କରିଥିବା ବେଳେ ଆଜି ବିଜେପି ଯୁବମୋର୍ଚ୍ଚା ସଭାପତି ରାଶିଷ ଆଚାର୍ଯ୍ୟଙ୍କୁ ବରଗଡ଼ ଭଟ୍ଟିରୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ଓ ପ୍ରତିବାଦକୁ ଭୟ କରି ପୋଲିସ ଗିରଫ କରିଥିବା ଯାହା ସୂଚନା ଆସି ପହଞ୍ଚୁଛି ଯେ କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପୂର୍ଣ୍ଣ ରୂପେ ସଫଳ ରହିବ ଏବଂ କେହି ମଧ୍ୟ ବିରୋଧ କରୁନାହାନ୍ତି ବୋଲି ସାଧାରଣ ଲୋକେ ଦେଖିବେ, ଓଡ଼ିଶାବାସୀ ଦେଖିବେ, ସେଥିପାଇଁ ପୋଲିସ ବର୍ତ୍ତମାନ ଗିରଫ କରୁଛି ବିରୋଧୀ ଦଳର ନେତାମାନଙ୍କୁ। ଗତକାଲି ରାତିରେ ବିଜେପିର 20 ଏବଂ କଂଗ୍ରେସର 10 ଜଣ ନେତାଙ୍କୁ ରାତି ଅଧିଆ ଗିରଫ କରିଥିବା ବେଳେ ଆଜି ରାଶିଷ ଆଚାର୍ଯ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତିଙ୍କୁ ବରଗଡ଼ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ପୂର୍ବରୁ ଭଟ୍ଲିରୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ଓ ପ୍ରତିବାଦ ଭୟରେ ଗିରଫ କରିଛି ପୋଲିସ। ସାରା ରାଜ୍ୟରେ ଭାରତୀୟ ଜନତା ଯୁବମୋର୍ଚ୍ଚା ଆନ୍ଦୋଳନ କରୁଛି, ସବୁ ଜାଗାରେ ଏସ୍ପି ଅଫିସ ଘେରାଉ ହେଉଛି। ଆମେ ଦାବି ରଖୁଛୁ ଯେ ଗୃହ ରାଜ୍ୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ତୁରନ୍ତ ଇସ୍ତଫା ହେଉ, ତାଙ୍କୁ ଗିରଫ କରାଯାଉ ଏବଂ ଏ କେସ୍ର CBI ତଦନ୍ତ ହେଉ। ଯିଏ ପର୍ଯ୍ୟନ୍ତ ଏ କଥା ମୁଖ୍ୟମନ୍ତ୍ରୀ କରିନାହାନ୍ତି ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ। ପୋଲିସର ନାଲି ଆଖି ଦେଖେଇ ଲାଠି ଚାର୍ଜ କରି ମିଛ ଦଫା ଲଗାଇ ମିଛ କେସ୍ କରି ପାଣି ମାରି ଯେ ଭାବୁଛନ୍ତି ଯେ ସ୍ୱରକୁ ଦବେଇ ଦେବେ, ଏ ସ୍ୱର ଦବିଯିବ ନାହିଁ। ଏ ଆନ୍ଦୋଳନ କେବଳ BJP କିମ୍ବା କଂଗ୍ରେସ ଆନ୍ଦୋଳନ ନୁହେଁ, ଏ କଥା ଜନସାଧାରଣଙ୍କ ମଧ୍ୟରେ ପହଞ୍ଚିଛି। ଆଜି ଭଟ୍ଲି ପୋଲିସ ରାତି ସାରା ଜଗି ସକାଳୁ ପ୍ରିଭେଣ୍ଟିଭ ଆରେଷ୍ଟ କରିଛି, ଏଥିରେ ନିଶ୍ଚିତ ଭାବରେ ଆନ୍ଦୋଳନ ଦବିଯିବ ନାହିଁ। ଅପୂର୍ବ, ଆମେ ଯେମିତି ସତେଜ ସକାଳରେ ଖବରକାଗଜର ବିଭିନ୍ନ ବା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କଲେ, କିନ୍ତୁ ବର୍ତ୍ତମାନ ସମୟ ଛୋଟ ବ୍ରେକ୍ର ବ୍ରେକ୍ ପରେ ଫେରିବୁ, ଦେଖିବା କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ହେଡ୍‌ଲାଇନ୍ସ। ବିଲକୁଲ ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଗସ୍ତକୁ ବିରୋଧୀଙ୍କ ବିରୋଧ, ମମିତା ମେହର ହତ୍ୟା ଓ ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ମାମଲାରେ ନ୍ୟାୟ ଦାବି, 20ରୁ ଅଧିକ ବିଜେପି କର୍ମୀ ଓ 10ରୁ ଅଧିକ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ, ଚାରିଆଡ଼େ ଚେକିଂ ଓ ବ୍ଲକିଂ। ଛୋଟ ନିବେଶକଙ୍କୁ ବଡ଼ ଉପହାର, RBIର 2ଟି ଯୋଜନାରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି, ରିଟେଲ ଡାଇରେକ୍ଟ ସ୍କିମ୍ ଓ ଏକକୃତ ଲୋକପାଳର ଯୋଜନାରୁ ସହଜ ସରଳ ସୁରକ୍ଷିତ ହେବ ନିବେଶ। କମୁଛି ଶୀତ, ଆହୁରି 2 ଦିନ ରାଜ୍ୟରେ ବର୍ଷା, ଲଘୁଚାପ ପ୍ରଭାବରେ କେତେକ ସ୍ଥାନରେ ହାଲକା ଧରଣର ବର୍ଷା, ପ୍ରବଳ ବର୍ଷା ସମ୍ଭାବନା ନେଇ 4ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସତରୁ ରାଜ୍ୟରେ ପୁଣି ବଢ଼ିବ ଶୀତ।
ପାଠ ପଢିବା ବୟସରେ ଲାଗୁଛି ମୂଲ ମଜୁରୀ, ପରିସ୍ଥିତି ସଜାଇ ଦେଇଛି ଶିଶୁ ଶ୍ରମିକ। ମୟୂରଭଞ୍ଜ ଜିଲ୍ଲା କୋଲରା ଫୁଲିଆ ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଲା ସରକାରଙ୍କ ଶିଶୁ ବିକାଶର ନଗ୍ନ ଚିତ୍ର। ସରକାରୀ ଯୋଜନା ବାଟବଡ଼ା, ଦୁଇ ଅଭିଶପ୍ତ ପରିବାର ପାଇଁ ସ୍ୱପ୍ନ ସରକାରୀ ସହାୟତା। ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି ପରେ ପ୍ରତିଶ୍ରୁତି ମିଳୁଥିଲେ ବି ମିଳୁନି ସୁଫଳ। ବାଲେଶ୍ୱରର ଦୁଇ ଅଭାଗା ପରିବାର ପାଖରେ ଅପହଞ୍ଚ ରାଜ୍ୟ ସରକାରଙ୍କ ଯୋଜନା ପିଢ଼ି। ଗୋସେବା ପ୍ରତି ରହିଛି ତାଙ୍କର ନିଆରା ରୁଚି। ଦଶ ବର୍ଷ ମଧ୍ୟରେ ହଜାରରୁ ଅଧିକ ଅସୁସ୍ଥ ଗାଈଗୋରୁଙ୍କୁ ଚିକିତ୍ସା କରିଛନ୍ତି ସୁସ୍ଥ। ଗୋସମ୍ପଦର ସୁରକ୍ଷା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ଭଦ୍ରକର 28 ବର୍ଷର ଯୁବ ସମାଜସେବୀ ପ୍ରମୋଦ କୁମାର ଦାସ। ସତେଜ ସକାଳକୁ ଆହୁରି ସତେଜ କରିବା ପାଇଁ ପ୍ରତିଦିନ ଭଳି ଆଜି ମଧ୍ୟ ଆମ ସହିତ ଜଣେ ଅତିଥି ଅଛନ୍ତି। ଅତିଥି ହେଉଛନ୍ତି ଯାତ୍ରା କଳାକାର ରଘୁନାଥ ମହାରଣା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଦେବତା ଗଡ଼ିଆରେ ରଘୁନାଥଙ୍କ ଘର। ମାଟିଆ ମଙ୍ଗଳା ଗଣନାଟ୍ୟରୁ ନିଜର ଅଭିନୟ ଆରମ୍ଭ କରିଥିଲେ ରଘୁନାଥ। ତାଙ୍କର ପ୍ରଥମ ନାଟକ ଥିଲା ସୁଖର ପଣତ ଦୁଃଖର କାନି। ଏହାପରେ ସେ ଗୋଟିଏ ପରେ ଗୋଟିଏ ଗଣନାଟ୍ୟରେ ନିଜର ଅଭିନୟର ଯାଦୁ ଦେଖାଇ ଚାଲିଛନ୍ତି। ନିଶ୍ଚିତ ଭାବରେ ଅପୂର୍ବ, ଆମେ ଆଉ ବିଲକୁଲ ଡେରି କରିବାନି, ଆମ ଦର୍ଶକଙ୍କ ସକାଳକୁ ସତେଜ କରିବା ପାଇଁ ଆଜିର ଅତିଥି ଅଛନ୍ତି ଯାତ୍ରା କଳାକାର ରଘୁନାଥ ମହାରଣା। ତାଙ୍କୁ ଖୁବ୍ ଶୀଘ୍ର ଆମେ ସ୍ୱାଗତ ଜଣାଇବା। ରଘୁନାଥ, ଆପଣଙ୍କୁ ସତେଜ ସକାଳକୁ ସ୍ୱାଗତ। ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ ଆପଣ କେମିତି ଅନୁଭବ କରୁଛନ୍ତି ଯେହେତୁ ସତେଜ ସକାଳର ଆଜିର ଅତିଥି ଅଛନ୍ତି। ଆଜ୍ଞା ଆଜ୍ଞା, ଭଲ ଲାଗୁଛି ଆଉ ଗୋଟେ ସତୀ ସକାଳକୁ ଆସିବା ମୋ ଆଜ୍ଞା ଗୋଟେ ଭାଗ୍ୟର କଥା ହିଁ ଯାଉ। ଆପଣମାନଙ୍କ ସହିତ ଟିକେ ଗହଳରେ ମୁଁ ନିଜକୁ ନିଜେ ବସିପାରିଲି ମାନେ ଏତିକି ମୋତେ ବଡ଼ ଭାଗ୍ୟର କଥା ଆଜ୍ଞା, ଭଲ ଲାଗୁଛି ଆଜ୍ଞା। ପ୍ରଥମ ନାଟକ ଆପଣଙ୍କର ଥିଲା ସୁଖର ପଣତ ଦୁଃଖର କାନି, ସେ ନାଟକର କିଛି ଡାଇଲଗ୍ ମନେ ଅଛି ଏବେ? ଆଜ୍ଞା ଆଜ୍ଞା। କୋଉ କ୍ୟାରେକ୍ଟର କରିଥିଲେ, କ'ଣ ଡାଇଲଗ୍ ଥିଲା ଏଇ କ୍ୟାରେକ୍ଟର ଡାଇଲଗ୍ ତ ଆଉ ବର୍ତ୍ତମାନ ସାର ଟିକେ ମନେ ନାହିଁ। ତାପରେ ହଠାତ୍ କିନା ଆମର କାଲି ରାତି 10 ଖଣ୍ଡେ ଟାଇମ୍ରେ ମୋତେ ଆମ ସେ ପପୁ ରନା, ଆଜି ଆମର ବର୍ତ୍ତମାନ ଯାତ୍ରା କଳାକାର ସଂଘର ଅଛନ୍ତି, ପ୍ରେସିଡେଣ୍ଟ ଆମର ଅଛନ୍ତି, ସେ ମୋତେ ରାତି 10 ଖଣ୍ଡେ ଟାଇମ୍ରେ ମୋତେ ଟିକେ ଫୋନ୍ କଲେ, ରାତି 9 ହଁ 9:30 ବେଳେ ଫୋନ୍ କଲେ। ମୋତେ କହିଲେ ଯେ ରୋଗ ହଉ ଏମିତିଆ କଥା ଗୋଟେ ଆଉ ଆପଣ ଟେଲିକାଷ୍ଟ ଗୋଟେ ହବ ଆଉ ଟିକେ ଯିବେନି। ତେଣୁ ମୁଁ କହିଲି ହଁ ମୁଁ ଯିବି ଯେ, କିନ୍ତୁ କହିଲେ ପ୍ରସ୍ତୁତ ମୁଁ ତ କିଛି ନାହିଁ, ତଥାପି ହଉ ନାଟକ କଲେ ନାଟକ ଫାଟକ କ'ଣ ସବୁ ଦେବେ ଟିକେ, ତମର କେଉଁ କେଉଁ ପାଟରେ ସବୁ ଥିଲେ କ'ଣ କରିଥିଲେ, ଆଉ ଇଏ ତ ସାର 20 ବର୍ଷ ତଳର ହେଲାଣି ଏ ନାଟକ, ଟିକେ ବର୍ତ୍ତମାନ ମନେ ନାହିଁ, ତଥାପି ମୁଁ କହିବି ଯେତେବେଳେ ଆସିଛି ନିଶ୍ଚିତ ଅଲଗା ନାଟକରେ ମୁଁ କହିବି ଡାଇଲଗ୍। ଆଉ ଆଉ ସାର କ'ଣ? ଆଜ୍ଞା ବିଲକୁଲ ଜାଣିବାକୁ ଚାହୁଁଛି ସୁଖର ପଣ ତ ଦୁଃଖର କହିବା ଦର। ହଁ ସାର, ଶେଷ ମାନେ ଆପଣ ଲାଟେଷ୍ଟ କେଉଁ ନାଟକରେ ଅଭିନୟ କରୁଛନ୍ତି, ସେଇ ଟାଇଟେଲ କ'ଣ ସେଇ ନାଟକର? ସେ ନାଟକରେ ତ ସେଇ କମେଡ଼ି ଭୂମିକାରେ ଗୋଟେ ଚାକର ପାର୍ଟ କରିଥିଲି, ଆଉ କମେଡ଼ିର ଗୋଟେ ଚାକର ହେଇଥିଲି, ଗୋଟେ ମୁଁ ବଡ଼ ଲୋକ ଘରର ଚାକର ହେଇକି ଚାକର ଥିଲି, କିନ୍ତୁ ସେ ନାଟକର ପାର୍ଟ ଅବଶ୍ୟ ଆଉ ସାର ଏଇନେ ମନେ ପଡ଼ୁନାହିଁ। କିନ୍ତୁ ଲୋକଙ୍କୁ ହସାଇବା ବହୁତ କଷ୍ଟକର ପାଠ ଏବଂ କାଠିକର ପାଠ। ଆମେ ଜାଣିବୁ ଯେହେତୁ ଆଜି ଆପଣ ସତେଜ ସକାଳର ଅତିଥି ଅଛନ୍ତି, ଦର୍ଶକ ମାନେ ଆମ ସହିତ ଯୋଡ଼ି ହେଇଥିବେ, ନିଶ୍ଚିନ୍ତ ଚାହୁଁଥିବେ ଯେହେତୁ ଆପଣ ଜଣେ କମେଡ଼ିଆନ କ୍ୟାରେକ୍ଟରରେ ରୋଲ ଅନେକ ସମୟରେ ପ୍ଲେ କରୁଛନ୍ତି, ଆପଣଙ୍କ ମୋର ଦୀପଦ ସେଇ ହସଭରା କଥା ଟିକେ ଶୁଣିବା ପାଇଁ ଚାହିଁବୁ, ଡାଇଲଗ୍ ଟିକେ ଶୁଣିବା। ଆଜ୍ଞା ଆଚ୍ଛା ଆଜ୍ଞା, ମୁଁ ସେଇ ଅବଶ୍ୟ ଫାଷ୍ଟ ନାଟକର ପାର୍ଟ ତ ମୋର ମନେ ନାହିଁ, ମୁଁ ଅଲଗା ନାଟକ ଗୋଟେ କହୁଛି। ହଁ ବିଲକୁଲ ଯାହା ମନେ ଅଛି କମ୍ଫର୍ଟେବଲ କୁହନ୍ତୁ ଯାହା ମନେ ଅଛି। ହଁ ଦିଅ ପୂଜିବାକୁ ଦେଉଳ ମନା ନାଟକ ନା ଆଜ୍ଞା, କୈଳାସ ମଲ୍ଲିକ ରାଇଟର ଆମର କୈଳାସ ମଲ୍ଲିକ, ଓମ୍ ଶ୍ରୀ ଗଣନାଟ୍ୟର ଓମ୍ ଶ୍ରୀ ଅପେରାରେ ନାଟକ। ଆଚ୍ଛା ଗୋଟେ ଆଉ ମୋର ସେ ବଡ଼ ଭାଇ ଜଣେ ମୋ ସହିତ ଅଭିନୟ କରୁଥିଲେ, ଆମେ ତ ଆଜ୍ଞା ସାର ଯୋଡ଼ି ନହେଲେ ତ 3 ନିହାତି, 2 3 ନହେଲେ ଆମର ଟିକେ ଏକୁଟିଆ କଥାଟା ମନେ ପଡ଼େ ନାହିଁ, ତଥାପି ମନେ ଅଛି ଯାହା ମୁଁ କହୁଛି। ଗୋଟେ ନାରଦ ଭୂମିକାରେ ପାର୍ଟ କରୁଥିଲି, ମୋର ଜଣେ ବଡ଼ ଭାଇ ପଦ ରାଉତ, ସେ ଆମର ଏଇ ଆଖପଦା ତାଙ୍କର ଘର, ସେ
ଯମ ଭୂମିକାରେ ପାଠ କରୁଥିଲେ, ତାମାନେ ନାରଦ ଆଉ ଯମ ମାନେ ମର୍ତ୍ତ୍ୟକୁ ଆସିଛନ୍ତି ଭଲ ମଣିଷ ଖୋଜିବା ପାଇଁ, ବୁଝିଲେ କି ସାର, ଭଲ ମଣିଷ ଖୋଜିବାକୁ ଆସିବା ଫଳରେ ଆସିକି ଯେତେବେଳେ ପହଞ୍ଚି ଯାଇଛନ୍ତି ମର୍ତ୍ତ୍ୟପୁରରେ ପହଞ୍ଚି ଯାଇଛନ୍ତି, ଯମ ଯେତେବେଳେ ତାଙ୍କୁ ଯମକୁ ଇଏ ତାର କହିବା କଥା ଯେ ନାରଦ କହିବା କଥା ଆଜ୍ଞା ମର୍ତ୍ତ୍ୟ ସହିତ ମୋର ଟିକେ ଯୋଗାଯୋଗ ଅଛି, ମର୍ତ୍ତ୍ୟକୁ ଯିବାକୁ ହେଲେ ଆପଣଙ୍କୁ ଟିକେ ଗେଟ୍ଅପ୍ ଚେଞ୍ଜ କରିବାକୁ ପଡ଼ିବ, ଗେଟ୍ଅପ୍ ଯଦି ଚେଞ୍ଜ ନ କରିବେ ଯମ ହେଇକି ଆପଣ ଯେଉଁ ମୁକୁଟ ପିନ୍ଧି ଗଦା ଧରିକି ଏମିତି ଯେଉଁ ଅବସ୍ଥାରେ ଗଲେ ମର୍ତ୍ତ୍ୟବାସୀ ଆପଣଙ୍କୁ ରଖେଇ ଦେବେନି, ସେଇଠୁ ଆଜ୍ଞା ସେଇଠୁ ଡାଇଲଗ୍ଟା ଆରମ୍ଭ ହେଉଛି, ନାରାୟଣ ନାରାୟଣ ମହାରାଜ ମହାରାଜ ଯମ ମହାରାଜ, ଆପଣଙ୍କୁ ମୁଁ କହିଲି ଯେ ଆପଣ ମର୍ତ୍ତ୍ୟକୁ ଆସିବାକୁ ହେଲେ ଆପଣ ଟିକେ ଗେଟ୍ଅପ୍ ଚେଞ୍ଜ କରିବାକୁ ପଡ଼ିବ, ଆଉ ଆପଣ ଗେଟ୍ଅପ୍ ଚେଞ୍ଜ କରୁନାହାନ୍ତି, ମର୍ତ୍ତ୍ୟରେ ଆପଣ ସିନା ଆସିଛି ସ୍ୱର୍ଗପୁରରେ ଆପଣ ମୃଦାରମାନଙ୍କ ସହିତ ମୁଁ କ'ଣ କରନ୍ତି ଏଠି ବା ଆଜ୍ଞା ମର୍ତ୍ତ୍ୟର ପାଖକୁ ଜିଅନ୍ତା ମଣିଷ ଗୁଡ଼ା ଜିଅନ୍ତା ମଣିଷ ସହିତ ଆପଣ କ'ଣ କରିପାରିବେ, ମୁଁ ହେଉଛି ଯମ, ଯମ ଆଜ୍ଞା ନାରାୟଣ ନାରାୟଣ, ମର୍ତ୍ତ୍ୟରେ କିଛି ନାହିଁ ଆପଣଙ୍କର କାମ, ଆଜ୍ଞା ସେଠି ସିନା ମୃଦାରମାନଙ୍କ ସହିତ ଆପଣ କ'ଣ କରନ୍ତି, ମୃଦାରମାନଙ୍କୁ ଦିଅନ୍ତି ପୁଣି ସେଠି ଇଏ ଜୀବଦାନ ଦେଇ ତାଙ୍କ କତୁରୁ ଆପଣ ପ୍ରତିଶୋଧ ନିଅନ୍ତି କ'ଣ କରନ୍ତି, କିନ୍ତୁ ଏଠି ଏଇଟା ଆଜ୍ଞା ମର୍ତ୍ତ୍ୟ ଏଠି ସବୁ ଇଏ ସବୁ ଚାଲିବନି, ଏଠି ଆପଣଙ୍କର ଯମ ଏଠି କିଛି ନାହିଁ, ଆପଣଙ୍କର ମର୍ତ୍ତ୍ୟର ନାହିଁ କିଛି କାମ, କ'ଣ ହେଲା ତାହେଲେ ମୋ କଥା କ'ଣ ଏ ମର୍ତ୍ତ୍ୟରେ ମର୍ତ୍ତ୍ୟବାସୀମାନେ ରଖିବେ ନାହିଁ, ନାହିଁ ଆଜ୍ଞା ରଖିବେନି, କାହିଁକି ରଖିବେ, ଆପଣଙ୍କୁ କିନ୍ତୁ ଗେଟ୍ଅପ୍ ଚେଞ୍ଜ କରିବାକୁ ପଡ଼ିବ, ଆଜ୍ଞା ଦେଖୁନାହାନ୍ତି ମୁଁ ଏଇ ଗତକାଲି ଆପଣଙ୍କ ସାଙ୍ଗରେ ମୁଁ ଆସିକି ସେଠି ଯାଇକି ବସ୍ଷ୍ଟାଣ୍ଡ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯମ ହଠାତ୍ ମୋତେ ପଚାରୁଛି ଆଜ୍ଞା ଏଇଟା କେଉଁ ଜାଗା, ମୁଁ କହିଲି ଆଜ୍ଞା ଏଇଟା ହେଉଛି ଭୁବନେଶ୍ୱର, ଭୁବନେଶ୍ୱର ବରମୁଣ୍ଡା ଆଜ୍ଞା ନାରଦ କହୁଛି ଏଇଟା ଭୁବନେଶ୍ୱର ବରମୁଣ୍ଡା କୁହନ୍ତି ଆଜ୍ଞା ବରମୁଣ୍ଡା ବସ୍ଷ୍ଟାଣ୍ଡ, ଏଠି ତାହେଲେ ବସ୍ଷ୍ଟାଣ୍ଡ ଏଠି କ'ଣ ମୋତେ ମଣିଷ ମାରେ କ'ଣ ମୋତେ ଚିହ୍ନି ପାରୁନାହାନ୍ତି, ମୁଁ କହିଲି ଆଜ୍ଞା ଇଏ ହେଉଛନ୍ତି ମର୍ତ୍ତ୍ୟର ଇଏ ସବୁ ଇଏ ହେଉଛି ମର୍ତ୍ତ୍ୟ ଆଜ୍ଞା, ଏଠି ଜିଅନ୍ତା ମଣିଷମାନଙ୍କର ସବୁ କାମ, ଯମଙ୍କର ଏଠି କ'ଣ କାମ ଆଜ୍ଞା, ଆପଣଙ୍କୁ କିଏ ଚିହ୍ନିବେ, ଆପଣ ତୁରନ୍ତ ଗେଟ୍ଅପ୍ ଚେଞ୍ଜ କରନ୍ତୁ, ବରମୁଣ୍ଡା ପିନ୍ଧନ୍ତୁ, ବେନିୟନ ନାହାନ୍ତୁ, ତାପରେ ଯାଇକି ଆପଣ ମର୍ତ୍ତ୍ୟରେ ଲୋକମାନଙ୍କ ସାଙ୍ଗରେ ଚଳିବେ ଆଜ୍ଞା, ତାହେଲେ ମୋତେ ଏମିତି କାମ କରିବାକୁ ପଡ଼ିବ, ହଠାତ୍ ତାଙ୍କର କ'ଣ ହେଇଛି ନା ସାର, ତାଙ୍କ ମଇଁଷିଟା ପଳିଯାଇଛି, ବୁଝିଲେ କି ଆଜ୍ଞା, ମଇଁଷି ଯେତେବେଳେ ପଳିଯାଇଛି ମଇଁଷିଟା କୁଆଡ଼େ ପଳିଯାଇଛି, ସିଏ ତାର ଯାଇକି ଅଲଗା ଗୋଠରେ ଗୋଟେ ଯେଉଁମାନେ ମର୍ତ୍ତ୍ୟରେ ଆସିକି ଗୋଟେ ଅଲଗା ଗୋଠରେ ଯାଇକି ପଶିଯାଇଛି, ହଠାତ୍ ଯମଙ୍କର ମନେ ପଡ଼ିଗଲା ଯେ ଦେବଶ୍ରୀ ଆମ ମୋ ମଇଁଷି କୁଆଡ଼େ ଗଲା, ମୁଁ ଆଜ୍ଞା ମଇଁଷି ଆପଣଙ୍କ ବାହାନା, ଆପଣ ତାକୁ ପାଖରେ ରଖିଥିବେ, ଆପଣଙ୍କ ପାଖରୁ ସିଏ କୁଆଡ଼େ ଗଲା, ମୁଁ ସେ କଥା କେମିତି କହିବି ଆଜ୍ଞା, ମୋ କଥା ତ ଦେଖୁନାହାନ୍ତି ମୋ ପରିସ୍ଥିତି କେମିତି ହେଲାଣି ଆଜ୍ଞା, ମୁଁ ସେଠି ବରମୁଣ୍ଡାର ଲୋକମାନେ ଯେ ବସ୍ଷ୍ଟାଣ୍ଡର ମୁଁ ଯାଇକି ସେଠି ଟିକେ ଢଳି ପଡ଼ିଲି ଆଜ୍ଞା, ଶୋଇପଡ଼ୁ ସେଠି ଶୋଇତ ପଡ଼ିଛି, ଶୋଇପଡ଼ିଛି ଆଜ୍ଞା, କ'ଣ କରିଛନ୍ତି ଦେଖନ୍ତୁ ମୋ ଚଟକୁ କାଟିକି ନେଇଯାଇଛନ୍ତି, ମୋ ଦେବଶ୍ରୀ ତୁମର ଏଭଳିଆ ପରିସ୍ଥିତି, ମୁଁ ଆଜ୍ଞା ଇଏ ହେଉଛି ମର୍ତ୍ତ୍ୟ, ଏଠି ଯେଉଁ ମୁଁ ଚୁଳ ରଖିକି ଆସିଥିଲି ଏ ଚୁଳକୁ ମୁଁ ସେମାନେ ନେଇଗଲେ ମୋ ଚୁଳ କାଟିକି ନେଇଯାଇଛନ୍ତି ଆଜ୍ଞା, ଦେଖନ୍ତୁ ମଦ ପି ମଦ କି ମଦ, ନାଇଁ ଆଜ୍ଞା ମଦ ନୁହଁ, ମଦକୁ ଜାଣିନାହାନ୍ତି ଆପଣ, ଯେଉଁଟାକୁ ସୁରା ବୋଲି କୁହନ୍ତି ସେଇଟା ହେଉଛି ମଦ ଆଜ୍ଞା, ଏଠି ମର୍ତ୍ତ୍ୟର ହେଉଛି ସେଇଟା ମଦ, ଆପଣ ସେଇଟା ସୁରା ବୋଲି କହୁଥିଲେ ସୋମରସ କହୁଥିଲେ, କିନ୍ତୁ ଏଠି ସେ ସୋମରସ ସୋରା ଚାଲିବନି ଆଜ୍ଞା, ଏଠି ହେଉଛି ମଦ, ବିୟର ଆପଣ ରମ ପିଇବେ ହୁସ୍କି ପିଇବେ କ'ଣ ପିଇବେ କ'ଣ ସେଇଟା ସବୁ କହୁଛ ତମେ, ମୁଁ ଦେବଶ୍ରୀ ମୁଁ କିଛି ବୁଝିପାରୁନି, ମୁଁ ତେଣୁ ବୁଝିପାରୁନାହାନ୍ତି ବୋଲି ସେଥିପାଇଁ କହୁଛି ଗେଟ୍ଅପ୍ ଆପଣ ଚେଞ୍ଜ କରନ୍ତୁ, ଭଲରା ମୁଁ ହେଉଛି ଯମ, ନାଇଁ ନାଇଁ ଆଜ୍ଞା ନାରାୟଣ ନାରାୟଣ, ଆପଣଙ୍କର ଏଠି ନାହିଁ କିଛି କାମ ଆଜ୍ଞା, ଆପଣ ତୁରନ୍ତ ଏ ଗେଟ୍ଅପ୍ ଚେଞ୍ଜ କରନ୍ତୁ, ଯଦି ଆପଣ ଭଲ ମଣିଷ ଖୋଜିବାକୁ ଆସିଛନ୍ତି ତାହେଲେ ଆମ ସାଙ୍ଗର ମୋ ସାଙ୍ଗରେ ବୁଲନ୍ତୁ, ମୁଁ ନେଇକି ଜାଗା ପରି ଜାଗା ନେଇକି ପହଞ୍ଚେଇବି ଆଜ୍ଞା, ଲୋକମାନଙ୍କ ସହିତ ମୋର ସମ୍ପର୍କ ଅଛି, ତାପରେ ଆଜ୍ଞା ବିଲକୁଲ ତ ରଘୁନାଥ ବାବୁ ନାଟକ ପ୍ରତି ଯାତ୍ରା ପ୍ରତି କେବେଠୁ ଏମିତି ଆପଣ ଆକର୍ଷିତ ହେଲେ, କେବେ ଦୁର୍ବଳତା ଆସିଲା ଏବଂ କେବେ ଆପଣ ଭାବିଲେ ଯେ ନାହିଁ ଏଇଥିରେ ମୁଁ ପେଶା କରିବି ଯାତ୍ରାକୁ? ଆଜ୍ଞା ମୁଁ ତ 1995-97 ଆସିଲି ଯାତ୍ରାକୁ 97 ଆସିଲି, ଆଉ 97 ମୁଁ ପହଞ୍ଚିଲି ତ ସେଇ ମାଟିଆ ମଙ୍ଗଳା ଗଣ ନାଟ୍ୟ, ଯେଉଁଟା ଜରିମୂଳ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଜରିମୂଳ ମାଟିଆ ମଙ୍ଗଳା, ମାଆଙ୍କ ପାଖରେ ବହୁତ ମାଆଙ୍କର ବହୁତ ବଡ଼ ଆବିର୍ଭାବ ସେଠି, ଆଉ ସେଇ ମାଆଙ୍କ ନାଁର ଯେଉଁ ପାର୍ଟିଟିଏ ହେଇଥିଲା ସେଇ ପାର୍ଟିର 2 ବର୍ଷ ରହିଲି, ଆଉ 2 ବର୍ଷ ରହିଲା ପରେ ପୁଣି ଆଜ୍ଞା ଆମର ଲୋକାଲ ଅଞ୍ଚଳ ଓଡ଼ିଶା ପରାକୁ ଫେରି ଆସିଲି, ଘରେ ପ୍ରଥମେ ତ ଘରେ ସେଠି ଆଜ୍ଞା ଘରେ ବାରଣ କଲେନି ଯେ ନା ଯାତ୍ରାକୁ ଯିବୁ ନାଟୁଆ ହବୁ, ଘରେ ତ ବାରଣ କରିଥିବେ ପ୍ରଥମରୁ? ନାଇଁ ସାର୍, ଘରେ ଅବଶ୍ୟ କେହି ମୋତେ ବାରଣ କରିନାହାନ୍ତି, ଯଦି ବି ବାରଣ ସତେ ବି ମୁଁ କାହାକୁ ମନା ମାନି ନାହିଁ, ଆଉ ମୋତେ ବିଶେଷ କରି ମୋର ଗାଁର ଜଣେ ମୋର ଭାଇ ଯେ ସୁରେନ୍ଦ୍ର ସାହୁ ବୋଲି
ଆଉ ବଡ ଭାଇ ସେ ଯାତ୍ରା ପାର୍ଟିର ମ୍ୟାନେଜର ଜଣେ ରୁହନ୍ତି। ମୁଁ ସାର୍ ଯାତ୍ରା ଦେଖିଥିଲେ ଯେତେବେଳେ ମୁଁ ଯାଇ ଯାତ୍ରା ସବୁ ଦେଖିବାକୁ ପଳେଇ ଯାଏ, ଆମର ଭଦ୍ରକଠାରୁ ଆଜ୍ଞା ଚାନ୍ଦବାଲି ଏପଟେ ଆମର ସେ ବଉଳା ଆମର ମାନେ ମୁଁ 60-70 କିଲୋମିଟର ପଳେଇ ଯାଏ ଯାତ୍ରା। ସେତେବେଳେ ଆଜ୍ଞା ଯାତ୍ରା ନିଶା ଏମିତି ଥିଲା, ସାଇକେଲ ମାରିକି ସାଇକେଲ ଚଢିକି ପଳେଇ ଯାଉ, ଯାଇକି ପହଞ୍ଚିକି ଯାତ୍ରା ଦେଖୁ। ଯାତ୍ରା ଦେଖିକି ଆସିଲେ ସେଇଠୁ ମୁଁ ଟିକେ କମେଡ଼ିଟାକୁ ଟିକେ ଭାରି ଟିକେ ଲାଇକ୍ କରେ ସାର। ମୁଁ ସେଠୁ ଆସିଲେ ଟିକେ କମେଡ଼ି କଥାଟା କହିଦିଏ, ସେ ଯାତ୍ରାରେ ସବୁ ଯାହା ଦେଖିଥାଏ କମେଡ଼ି କଥାଟା ଟିକେ କହିଦିଏ। କହିଦେଲା ପରେ ସିଏ ତାଙ୍କର ଭାରି ଏଇକି ସେ ଭାଇ ମୋର ଯେତେବେଳେ ମ୍ୟାନେଜର ଥିଲେ ଯାତ୍ରା ପାଟର ମ୍ୟାନେଜର, ସିଏ ଗୋଟେ ସେଠୁ ମୋତେ କହିଲେ ରଘୁ ଆଉ ତମେ ଗୋଟେ କାମ ରଘୁ, ତୁ ଗୋଟେ କାମ କର, ମୁଁ ତତେ ଯାତ୍ରା ପାଟିକି ନେଇଯିବି ଆଉ ତୁ ଯାତ୍ରା ପାଟିରେ ରହିବୁ, ଯାତ୍ରା ପାଟିରେ ତୁ ଭଲ ଅଭିନୟ କରିପାରିବୁ, ଅନୁସରଣ କରିବୁ। ଆଉ ମୁଁ କହିଲି ଭାଇ ମୁଁ ପାରିବି ନା, ଆଉ ଯାତ୍ରା ପାଟିକି ମୁଁ ଯିବି। ମୋତେ ସେଠୁ କହିଲେ ହଁ ତୁ ପାରିବୁ, ତୁ ଖାଲି ଯିବା କଥା କହ, ମୁଁ ତତେ ଯାତ୍ରା ପାଟରେ ନେଇ ପହଞ୍ଚିବି। ଆଉ ଯାଇଛି ଭିତରେ ମୋତେ ସେ ଭାଇ ମୋର ନେଇଗଲେ ସେଇ ମାଟିଆ ମଙ୍ଗଳା ଗଣନାଟ୍ୟକୁ, ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିଥାଏ ଆଜ୍ଞା। ଆଉ ସେତେବେଳେ ଚଳନି ଟିକେ ତ ଅସୁବିଧା ଥିଲା ଆଜ୍ଞା, ବେବି ସୁଧେ ଆଉ ଇଏ ଅବସ୍ଥାରେ ବ୍ୟାଗ୍ ଖଣ୍ଡେ ଯେଉଁ ଆମର ବାରିକିଆ ବ୍ୟାଗ୍ ଯେମିତି ବାରିକ ମାନେ ଯେମିତି ବ୍ୟାଗ୍ ଖଣ୍ଡେ କାନ୍ଧରେ ପକାନ୍ତି ଖୋର ମୁଠି ଧରିକି, ସେମିତିଆ ବ୍ୟାଗ୍ ଖଣ୍ଡେ କାନ୍ଧରେ ପକେଇକି ବାହାରିକି ଚାଲିଗଲି ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି। ଆଉ ଆଚ୍ଛା ଯାଇକି ସେଠି ସାର ପହଞ୍ଚିଗଲି, ଯେତେବେଳେ ମାଟିଆ ମଙ୍ଗଳା ପାର୍ଟି ପାଖରେ ପହଞ୍ଚିଗଲି, ସେଠି ଆମର କାନୁଚରଣ ଚଣ୍ଡ ଜଣେ ମାଲିକ ମୋର ସେ ମୋତେ ମୋତେ ପୁଅ କଲେ, ସିଏ ମୋର ଅଭିନୟ ଦେଖିକି ଯାହା ହଉ ସେ ଏତେ ମୋତେ ଭଲ ପାଇଗଲେ, ସେ ଅଞ୍ଚଳବାସୀ ଏତେ ମୋତେ ଭଲ ପାଇଗଲେ, ମାନେ ମୋତେ କ'ଣ ମୁଁ ସେଇଟା ସାର କେବେ ଇମାଜିନ୍ କରିନଥିଲି ଯେ ମା ମଙ୍ଗଳା ମୋତେ ଏମିତି ଜାଗାରେ ନେଇ ପହଞ୍ଚେଇ ଦେବ, ଏମିତି ବି ମୁଁ ହେଇପାରିବି ବୋଲି ମୁଁ କେବେ ଆଶା କରିନଥିଲି। ଯାହା ହଉ ସେଠି ଯାଇ ପହଞ୍ଚିଲା ପରେ ସେମାନେ ମୋତେ ସେଠୁ ନାଟକରେ ମୋତେ ପ୍ରଥମେ ଇଏ କରିଲେ, ମୋ ଗୋଡ଼ ହାତ ଏଣେ ଧରୁଛି, ଆଉ ଆମର ଯେଉଁ ନରିପଣ୍ଡା ବୋଲି ଯେ ମୋର ଭାଇ ସେ ଆମର ଗାଁର ଗୋଟେ ପଡ଼ିଶାର ଏମିତିକି ମୋ ନରି ନନା ଯିଏ ବର୍ତ୍ତମାନ ବହୁତ ବଡ଼ ଷ୍ଟାର, ସେ ସବୁ ତାର ସବୁ ବହୁତ ନାଟକ ବହୁତ ଇଏର ସବୁଥିରେ ସେ ବର୍ତ୍ତମାନ ହାଇଲାଇଟ୍ କଳାକାର, ବର୍ତ୍ତମାନ ସେ ଆଗଧାଡ଼ିର କଳାକାର ସିଏ, ଆଉ ସିଏ ସେଠୁ ମୋ ସାଙ୍ଗରେ ବି ସିଏ ବି ଯାଇଥାଏ, ସିଏ ଯାଇଥାଏ ମୋତେ ଆଉ ସିଏ କହିଦେଲେ କହିବି ମୁଁ ଆଜ୍ଞା ଥରୁଥାଏ ଗୋଟାମିତି ମୋତେ ଆମର ସେ ରାଜାରାମ ମହାନ୍ତି ବୋଲି ଜଣେ ଚାନ୍ଦବାଲର ମୋର ସେ ବଡ଼ ଭାଇ, ସିଏ ହେଉଛି ଡିରେକ୍ଟର, ସେଠି ଡିରେକ୍ଟର ଥାନ୍ତି, ତାଙ୍କ ନିର୍ଦ୍ଦେଶନାର ନାଟକ ମୁଁ ଆଗେ ଫାର୍ଷ୍ଟ ପାର୍ଟ କଲି, ଆଉ ମୋ ଗୋଡ଼ ହାତ ଥରୁଥାଏ ଆଜ୍ଞା। ତାପରେ ମୋତେ ସେଠୁ ଡାଇଲଗ୍ କହିଲି, ଡାଇଲଗ୍ କହିଲେ ଯେତେବେଳେ ଡାଇଲଗ୍ ମୁଁ ସବୁ ଇଏ କଲି, କହିଲି ଡାଇଲଗ୍ ଯାହା ଯେମିତି କହିବା କଥା ସମସ୍ତଙ୍କ ମନକୁ ଆସିଲା, କିନ୍ତୁ ଯେ ମାନେ ପାଠ ଶିଖିବାର ପାଠ ପଢ଼ା ସାରା ଏତେ କମ୍ ଆମର, ଆଉ ନାଟକ ସାରେ ଯେ ନାଟକ କେମିତି ପ୍ରଣାଳୀ ଲେଖିବି ସେଇଟା ମୁଁ ଆଉ ଜାଣିପାରିଲିନି। ଖାତା ଧରୁଛନ୍ତି କଥା ସବୁ ଲେଖା ହେଇଛି, କେମିତି ଏଟା ଶିଖିହବ, କଣ କରିବ, ମୁଁ କେମିତି ଶିଖିବି ଆଜ୍ଞା। ମୁଁ ଆଉ ସେଟାକୁ ମୋର ଟିକେ ଭୟ ହେଇଗଲା। ହେଇଗଲା ପରେ ଯେତେବେଳେ ଦିନେ ଗଲା, ଦୁଇ ଦିନ ଗଲା, ତିନି ଦିନ ଗଲା, ଚାରି ଦିନ ଗଲା, ଚାରି ଦିନ ବେଳକୁ ଆଜ୍ଞା ଗୋଟେ ନାଟକର ପାର୍ଟ ମୋର ହେଇଗଲା। ମାନେ ସବୁଦିନ ଯେମିତି ସାରେ ସକାଳୁ ଉଠିଲେ ଜଣେ ଚାଷୀ ମୁଁ ମଜୁରିଆ ଲୋକ ଯେମିତି ତାର ସକାଳୁ ଉଠିବ, କୁଡ଼ି କୋଦାଳ ଧରିବ, ତାର ବିଲକୁ ଯିବ, ତାର କାମ ହେଲା ଚାଷ କରିବା, ତାର ଚାଷ କଥାଟା ମନେ ରହିବ ମୋର ଆମର ସେଟା ମାନେ ସେମିତି ସାର ଚାଷର ପରିଣତ ହେଇଗଲା। ଟୋଟାଲ ମୁଁ ସକାଳୁ ଉଠିଲି, ମୋର ଆଉ କିଛି କାମ ନାହିଁ, ସେ ପାର୍ଟ ଖାତା ଟିକେ ଟିକେ ଦେଖିଲି, ରିହର୍ସଲ କରିବାକୁ ଗଲୁ 8ଟା ବେଳକୁ ରିହର୍ସଲ କଲୁ, 8ଟାରୁ ଦିନ ଗୋଟାଏ ପରେ ରିହର୍ସଲ କଲୁ। ସେଇ କଥା ଉପରେ ମୋତେ କାମକୁ ଭଲ ପାଏ, ସେଥିରେ ତାର ରୁଚି ରଖେ, ସେ ଅଟୋମେଟିକ ହେଇଯାଏ। କିନ୍ତୁ ଦେଖନ୍ତୁ କହୁଥିଲେ ଏବେ ନା ରଘୁନାଥ ବାବୁ ଯେ ମୋତେ ପାଠ ପଢ଼ିବା ପାଇଁ କଷ୍ଟ ଲାଗେ ଏବଂ ମୁଁ ବହୁତ କମ୍ ପାଠ ପଢ଼ିଛି, କିନ୍ତୁ ୟା ଭିତରେ ଦେଖନ୍ତୁ ଏତେ ସବୁ ଯାତ୍ରା ଡାଇଲଗ୍ କିନ୍ତୁ ସେ ମନେ ରଖୁଛନ୍ତି, ତାକୁ ଯେତେବେଳେ କହିପାରୁଛନ୍ତି ତା ମାନେ ତାଙ୍କର ସେଥିପ୍ରତି ଅନେକ ରୁଚି ରହିଛି। ରଘୁନାଥ ବାବୁ ଜାଣିବା ପାଇଁ ଚାହିଁବୁ, ସମସ୍ତେ କୁହନ୍ତି ଯେକୌଣସି କାମ ଆପଣ କରନ୍ତୁ ସବୁ କାମରେ ଟିକେ କଷ୍ଟ ଅଛି, କିନ୍ତୁ ଅନେକ ଲୋକ ବା ଖାସ କରି ଯେତେବେଳେ ଯାତ୍ରା ପରିବେଷଣ ହୁଏ କିମ୍ବା ଆକ୍ଟର ମାନେ ଆକ୍ଟିଂ କରୁଛନ୍ତି, ତାଙ୍କ ଭିତରେ କ'ଣ କଷ୍ଟ ଅଛି ଏବଂ ସେ ସମୟରେ ସେ କ'ଣ ଷ୍ଟ୍ରଗଲ୍ କରନ୍ତି ତାକୁ କେହି ଦେଖିପାରନ୍ତିନି, କେବଳ ଆଉଟପୁଟଟା ସମସ୍ତେ ଦେଖନ୍ତି ଯେ ସୁନ୍ଦର ଦେଖାହେଉଛି, ସୁନ୍ଦର କହୁଛି ଏବଂ ଲୋକ ଏଣ୍ଟରଟେନ୍ କରନ୍ତି। କଥା ହେଉଛି ଯେ ଯାତ୍ରା ଭିତରେ ଯେଉଁ କଷ୍ଟ ପାର୍ଟଟା ଆପଣଙ୍କୁ କ'ଣ ଲାଗେ ଯେ କ'ଣ ସେଥିରେ କଷ୍ଟ ଅଛି? ସେ କଥାଟା କ'ଣ କହିବି ସାରେ, କିନ୍ତୁ ଘଟଣାଟା ହେଉଛି ସେତେବେଳେ ସମୟଟାକୁ ଆମେ ସବୁ ନିଜକୁ ଟିକେ ଭୁଲି ଯାଉ, କିନ୍ତୁ ଅନ୍ତର ଭିତରେ ଯାହା ଥାଏ ଗୋଟେ ବନ ପୋଡ଼ିଗଲେ ସମସ୍ତେ ଜାଣିବେ, ମନ ପୋଡ଼ିଗଲେ କିଏ ବା ଜାଣିବ, ବନଟାରେ ସିନା ପୋଡ଼ିଯାଉଛି ସମସ୍ତେ ଦେଖୁଛନ୍ତି, ତା ପାଇଁ ଦମକଳ ଆମେ ପଠାଇଦେବା ଅନୁସମ କରିବା କି ତା ପାଇଁ ସୈନ୍ୟ ବିଭାଗ ଯିବେ, ତାପରେ ଯାଇକି ସେ ନିଆଁଟାକୁ ଲିଭେଇବେ, କିନ୍ତୁ ମନ ଭିତରେ ଯେଉଁ କୋହଟା ଚାଲିଛି ବା ମନ ଭିତରେ ଯେଉଁ ନିଆଁଟା ଲାଗିଛି ତାକୁ ଆଉ କିଏ ଦେଖିପାରିବ ଆଜ୍ଞା? କିନ୍ତୁ ସେ ମନର ନିଆଁଟାକୁ ଆମେ ମନ ଭିତରେ ରଖି ନିଜକୁ ଜଳାଞ୍ଜଳି ସେ ଜଳୁ ପଛେ ମନ ଭିତରେ ଜଳୁ ପଛେ, କିନ୍ତୁ ତାକୁ ଆମେ ପଛରେ ରଖି ଆମେ ଅଭିନୟ କରିବାକୁ ଆଗେ ବାହାରି ଯାଉ। କାହିଁକିନା ଯୋଉ ପଡି ଯାଏ ସେ ଦୁଃଖଟା ଆକ୍ଚୁଆଲି କ'ଣ, ପରିବାରକୁ ଛାଡିକି ଯାଇଥାନ୍ତି ସେ ଦୁଃଖ ଥାଏ ନା ଯାତ୍ରା ପରିବେଷଣ କରିବା ସମୟରେ ଅନେକ ସମସ୍ୟା ଦେଇ ଗତି କରନ୍ତି, କ'ଣ ସେ ଦୁଃଖଟା କ'ଣ?
ଦୁଃଖଟା ବୋଲତେ ମ୍ୟାଡ଼ାମ୍ ଦୁଇଟା ପ୍ରକାର ଦୁଃଖ ରହୁଛି, ଯେ ପରିସ୍ଥିତି ନେଇକି ଆମେ ପରିସ୍ଥିତି ସକାଶେ କିଛି ପଇସା ରୋଜଗାର ଇଏରେ ଯାଉଛନ୍ତି, ଫିର୍ ବି ସେଇଆକୁ ଆଗରୁ ବାପ ଗୋସାବ ଆମର ବାପ ଗୋସାବ ମାନେ ସେମାନେ ଜୀବିକା ବୋଲି କରିନଥିଲେ, ସେଟାକୁ ସେ ଜୀବନ ବୋଲି କରିଥିଲେ, ମାନେ ବଞ୍ଚାଇ ରଖିଥିଲେ। ଧର ମନେକର ଆମର ହଉଛି ଯେମିତି ଦୀନବନ୍ଧୁ ମାଠିଆ, ଆମର ରଘୁନାଥ ପଣ୍ଡା, ଗୋପାଳ ଗୋସ୍ୱାମୀ, ଆମର ଇଏ ମାନେ ସବୁ ଯେଉଁ ମାନେ ସେମାନେ ସବୁ ବଞ୍ଚାଇ ରଖିଥିଲେ, ମାନେ ସେମାନେ ଜୀବନ ବୋଲି ମାନିଥିଲେ, ତାକୁ ଜୀବନ ବୋଲି କରିକି ତାକୁ ବଞ୍ଚାଇ ରଖିଥିଲେ, ଯେଉଁଟାକୁ ଆମେ ବର୍ତ୍ତମାନ ଜୀବିକା ବୋଲି କରୁଛୁ ଆଜ୍ଞା। ଆମେ ସବୁଗୁଡ଼ା ଛାଡ଼ିଦେଲୁ, ଅଲଗା ସଂସ୍ଥା ସବୁ ଛାଡ଼ିଦେଲୁ, ଛାଡ଼ିଦେଇକି ଏଇ ସଂସ୍ଥାରେ ଚାଲିଲୁ, ତେଣୁ ଜୀବିକା ବୋଲି ମନେ କଲୁ ଆଜ୍ଞା। ତେଣୁ ଆଉ ମନର ସେଠି ଆଉ କ'ଣ ଭାବିମୁ, ଜୀବନ କୁଟୁମ୍ବ ପୋଷିବା ପାଇଁ ଜୀବିକା କଲୁ ତାକୁ, ଆଉ ଜୀବିକା ଅନୁସାରେ ଚାଲିଲୁ ଆଉ। ନିଶ୍ଚିନ୍ତ ଭାବରେ ରଘୁନାଥ ବାବୁ, ଏବେ ଟିକେ କଷ୍ଟ ହଉଥିବ ଯେହେତୁ କରୋନା ସମୟ, ଯାତ୍ରା ବନ୍ଦ ଅଛି, ପେଣ୍ଡାଲ ସବୁ ବନ୍ଦ ଅଛି, ଟିକେ କଷ୍ଟ ହଉଥିବ ଆଜ୍ଞା। କୁହନ୍ତୁନି କି ସେ କଥା ବର୍ତ୍ତମାନ ମୁଁ କ'ଣ କହିବି ଆଜ୍ଞା, ସେଟା ମାନେ ଅଙ୍ଗେଲି ହେଇଥିବା କଥା। କରୋନା ସମୟରେ ବର୍ତ୍ତମାନ ଯିଏ ଯେମିତି ସବୁ, କିଏ ମୋର କଳାକାର ଭାଇମାନେ, କିଏ କେଉଁଠି ପରିବା ବିକ୍ରି କରୁଛି, କିଏ କ'ଣ କରୁଛି, ମୁଁ ଆଜ୍ଞା ମହାରଣା ଘରର ଛୁଆ, ମୁଁ ଟିକେ କାମ ଧନ୍ଦା ଜାଣିଛି କ'ଣ, ଆମର ଯେଉଁ ମହାରଣା ଘରର କାମ, କାଠ କାମ, ବାକି ଇଏ ଯେଉଁ ମାନେ ଫର୍ଣ୍ଣିଚର କାମ ଯେଉଁ କୁହନ୍ତି, ଫର୍ଣ୍ଣିଚର କାମ ପ୍ଲସ୍ ଆମର ହେଉଛି ଶାଳ କାମ ବି ଘରେ ହୁଏ, ଭାଇମାନେ ଶାଳ ଫାଳ କରନ୍ତି, ମୁଁ ଆସିକି ଆଜ୍ଞା ସେଇ କାମରେ ଟିକେ ମୁଁ ମାତିଗଲି। ସେଇ କାମରେ ଯାହା ଯୋଗୁଁ ବର୍ତ୍ତମାନ ପରିବାରକୁ କୌଣସି ପ୍ରକାର ଭରଣ ପୋଷଣ କରୁଛି। ତାପରେ ମୋର ବି ସାଙ୍ଗମାନେ ସବୁ ଯୋଉ ରାଜମିସ୍ତ୍ରୀ କାମ ଆଜ୍ଞା କରୁଛ, ରାଜମିସ୍ତ୍ରୀ କାମ, ରାଜମିସ୍ତ୍ରୀ କାମରେ ବି ସେଇ ତାଙ୍କ ସାଙ୍ଗରେ ବି ଚାଲୁଛି କାମ କରୁଛି। ଆଉ କିଛି ବି ଲୋକ ମୋତେ ଦେଖି ପକାଉଛନ୍ତି, ଯେତେବେଳେ ସବୁ କାମ କରୁଥିବା ଭିତରେ ମୋତେ ଦେଖି ପକାଉଛନ୍ତି, ଦେଖି ପକାଉଛନ୍ତି। ଆଜି ଏତେ ଯାହା ହେଲେ ଗେଟ ଗୋଟାକୁ ଆଉ କ'ଣ କରିବି, ଆଉ କ'ଣ ସର୍ଜରୀ କରିଦେବି ନା, ମୁଁ ଆଉ ଗେଟରେ ଦେଖି ପକେଇ ମୋତେ କହୁଛନ୍ତି। ରଘୁନାଥ ବାବୁ, ସେମିତି କିଛି ନାହିଁ, କାମ ସମସ୍ତେ ନିଜ ପେଟ ପାଇଁ କାମ କରୁଛନ୍ତି, ଆଉ ଖାସ କରି ଆପଣ ନାଟକ ପରିବେଷଣ କରନ୍ତୁ କିମ୍ବା କୌଣସି କାମ କରନ୍ତୁ, ପେଟ ପାଇଁ ହିଁ କରୁଛନ୍ତି, ଏଥିରେ କୌଣସି ଖରାପ କଥା ହିଁ ନାହିଁ। ରଘୁନାଥ ବାବୁ, ଜାଣିବା ପାଇଁ ଚାହିଁବୁ ଯେ ଖାସ କରି ଆପଣଙ୍କର ଗୋଟେ ନାଟକ ମଧ୍ୟ ରହିଛି ଯେ ଫେସବୁକ୍ ଝିଅ କାହାର ନୁହଁ, ଶୁଣିଲେ ଯେତିକି ମଜା ଲାଗୁଛି, ଆଟଲିଷ୍ଟ ଏହାର କନସେପ୍ଟ କ'ଣ ଥିଲା? ଯୋଉମାନେ ଫେସବୁକ୍ ରେ ଯୋଉ ଝିଅ ମାନେ ଅଛନ୍ତି ସେମାନେ ପ୍ରକୃତରେ କାହାରି ନୁହନ୍ତି, ଆପଣଙ୍କୁ ଲାଗେ ସେମିତି? ପ୍ରକୃତରେ କାହାରି ନୁହଁ, ପ୍ରକୃତରେ କାହାରି ନୁହନ୍ତି ଆଜ୍ଞା। ନାଟ୍ୟକାର ପ୍ରଦୀପ ବେହେରା ଯିଏ ଚରିତ୍ରଟାକୁ ବନେଇଥିଲେ, ଫେସବୁକ୍ ଝିଅ କାହାରି ନୁହଁ ବୋଲି ଆମେ ସିନା କହୁଛୁ, ଆମେ କହୁଛନ୍ତି, କିନ୍ତୁ ପ୍ରକୃତରେ ଫେସବୁକ୍ ଝିଅ ଏମିତି କାମ କରିଛି ସିଏ, ଯାହାଦ୍ୱାରା କି ଫେସବୁକ୍ ଝିଅ ବର୍ତ୍ତମାନ ମାନେ ସେ ନାଟକର ଚରିତ୍ରଟା ଏମିତି କରିଛି, ନାଟକ ଆପଣ କରିଥିଲେ ସେଇ ନାଟକର ଚରିତ୍ରଟା କିଛି ଖରାପ କରିଥାଇ ପାରେ, କିନ୍ତୁ ସବୁ ଫେସବୁକ୍ ଝିଅ ତ ଖରାପ ନୁହନ୍ତି ନା, ସୋସିଆଲ ମିଡିଆକୁ ସମସ୍ତେ ଫେସବୁକ୍ ଝିଅ ଖରାପ, ଯୋଉଠି ମାନେ ପୁରା ରିଅଲ ଲାଇଫ ଚେଞ୍ଜ କରି, ଯୋଉଠି କଣ ଆଞ୍ଜେଲ ପ୍ରିୟା ଆଉ ଏମିତି ନାଁ ମିଳେ, ବୋଧହୁଏ ସେଇ ନାଁ ଗୁଡାକ ଖରାପ ହେଇଥିବ, କିନ୍ତୁ ରିଅଲ ଯୋଉମାନେ ନିଜର ଫେସବୁକ୍ ଆକାଉଣ୍ଟ ବନାଉଛନ୍ତି ଆଇଡି ସତରେ, ସେମାନେ ଖରାପ ନୁହନ୍ତି। ହଁ କୁହନ୍ତୁ ଆଜ୍ଞା। ସବୁ ସବୁରି କ୍ଷେତ୍ର ତ ମାନେ ଜଣେ ଖରାପ କଲେ ମାନେ ପ୍ରାୟ ବହୁତ କିଛି ହେଇଯାଏ, ଅନ୍ୟ ଉପରକୁ ପ୍ରଭାବ ପଡ଼ିଯାଏ, ଭଲ ବି ଖରାପ ତା ସାଙ୍ଗରେ ହେଇଯାନ୍ତି। ଆଉ ଭଲଟାକୁ ବେଶୀ ଲୋକ ଚିହ୍ନି ପାରନ୍ତିନି, ଖରାପଟାକୁ ବେଶୀ ଚିହ୍ନନ୍ତି, ଆଉ ଖରାପଟା ବେଶୀ ସମାଲୋଚନାର ପାତ୍ର ହୁଏ, ସମାଲୋଚନାକୁ ଯାଏ ଖରାପଟା। ଆଉ ଭଲଟାକୁ ଆଜ୍ଞା ହଠାତ୍ କେହି ଚିହ୍ନି ପାରନ୍ତିନି, ସେମିତି ଗୋଟେ ଆଡୁଆଳ ତଳେ ରହିଯାଏ, ପରଦା ତଳେ ରହିଯାଏ। ବିଲକୁଲ ବିଲକୁଲ। କିନ୍ତୁ ରଘୁନାଥ ବାବୁ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ଚାହିଁବି, ଟିକେ ମଜାଳିଆ ହୋଇପାରେ, ଯେ ଅନେକ ଯାତ୍ରାରେ ଆମେ ନାଁ ଦେଖୁଛେ ଯେ ମୋ ସ୍ତ୍ରୀର ସ୍ୱାମୀ କିଏ, ଓଏମ୍ପି ଛକରେ ଝିଅଟି କିଏ, ଏମିତି ଗୋଟେ ମଜାଦାର ସବୁ ନାଟକ ଆସେ, ଆକର୍ଷଣୀୟ ନାଟକର ନାଁ, ଏଇ ନାଁ ଗୁଡ଼ିକ ପଛରେ ଆକ୍ଚୁଆଲି କ'ଣ କାରଣ ଥାଏ, ଯେ ଗୋଟେ ସିମ୍ପଲ୍ ନାଁ ଦେଇକି ଯାତ୍ରାକୁ ଚଳେଇ ହେବ ନା, ଗୋଟେ ଯାତ୍ରାକୁ ଆକର୍ଷିତ କରିବା ପାଇଁ ଏଭଳି ନାଁ ଦରକାର, ମୋ ସ୍ତ୍ରୀର ସ୍ୱାମୀ କିଏ, ସ୍ୱାମୀ ମାନେ ସାବଧାନ, ସାଧାରଣତଃ ଆଲବମର ଆଲବମ ଦେଖନ୍ତୁ, ଆଲବମର କେତେ କେତେ ସବୁ କି କି ପ୍ରକାର ଗୀତ ସବୁ କୋଉ ପ୍ରକାର ସବୁ ଚାଲିଛି, ମାନେ ଫୁଲମ ଖୋଲା ଗୋଟେ ହେଇଗଲା ସବୁ ହେଇଯିବା ଦ୍ୱାରା, ଏମାନେ ସବୁ ରାଇଟର ଡିରେକ୍ଟର ମାଲିକ ମାନେ ସବୁ ଭାବିଲେ ଯେ ନାଟକରେ ଏଇ ପ୍ରକାର ଗୋଟେ ନାଁ ଦେଇଦେଲେ ସେ ଗୋଟେ ହାଉଲିଂ ହବ,
মানে হাউলিং হলে তা দ্বারা অডিয়েন্স মানে টিকে আসবে অডিয়েন্স বেশি টিকে হবে আউ নাটকর কিছু সেদিন সেদিন নাটকর কিছু পয়সা ইনকম করি ইনকম হয়ে যাব ধর লক্ষে দুই লক্ষ সেল হয়ে যাব তেমন নাটক সেটা গোটে মানে যেমিতি আমার কোন স্যার সেটা কুহতি ক্রাইম নাটক রকম গোটে ক্রাইম রকমের আলোচনাটা কলে সে উপরে গোটে প্রভাব পড়ে গোটে নাটক এই ধর মু যেমিতি কইলি আগে সুখর পণত নুহ দুঃখর কারি না টি শুনিবাকু কেতে সুন্দর লাগুছে বিলকুল মো বহু পড়িব লক্ষ্মী পুরাণ কান মুড়ি দিলে সত কহিব বুঝলে কি স্যার পাকিস্তানি ঝিও ভারত কেমিতি লাগুছে ইয়ে নাটক কেমিতি ফেসবুক ঝিও কাহারি নুহ আজ্ঞা हाँ बिल्कुल रघुनाथ बाबू जानवाक चाहूँ लोकों भितर आहरी अनेक चर्चा हुए यात्रा को नहीं यात्रा धीरे धीरे यात्रा बहुत अश्लीलता पशिज बर्तमान आउ फैमिली सहित जाए यात्रा देखा असंभव जो भाई मेलोडी हो मेलोडी नग्नता प्रदर्शन हो प्रकृत में मेलोडी कौन लंगला नाच हुए यात्रा आजिकल नग्नता को अधिक प्रशय दि जा कहानी अपेक्षा মানে আমার ফিল্মে যেতেটা নগ্নতা হচ্ছে যাত্রাটা সেতে হোক স্যার যা হলে মানে লোকগুলা সামনে বসি দেখুছেন না আমি ছপাটা দেখুছেন যাত্রাটা সামনে বসি দেখুছেন সামনে বসি দেখা ভিতরে যে লোক তাপরে স্যার কি কেতে প্রকার মানরে যাচ্ছে মানে জনে নাটক দেখা যাবুনি কি নাটক দেখা যাচ্ছে কি রেকর্ড ডান্স দেখা যাচ্ছে কি মেলোডি দেখা যাচ্ছে কি তা ভিতরে যে কমেডি দেখা যাচ্ছে কি ভিলিয়ান দেখা যাচ্ছে বিভিন্ন চরিত্র লোক সারি যাচ্ছেন তা ভিতরে সব প্রকার আইটম সেটি দিয়া যাচ্ছে যে যেটা গ্রহণ করুচি তেণু যে আমি কইবা যে হচ্ছে যেটি মা ভৌণী বসিকি দেখিপারি দেখবে কাই সে জিনিসটা কাই দেখবে যদি তুমি খারাপ লাগিলা খারাপ লাগিলা খারাপ জিনিসটা তুমি দেখিব না তোমার মানকর যদি অছি সে প্রকার যে ইয়ে তুমি রেকর্ড ডান্স মেলোডি পুরু পুরু যাব না নাটক আরম্ভ হব তুমি পশিব ভিতর পশিব নাটক নাটকীয় জিনিস দেখিব নাটকের তো অশ্লীলতা নাই কিছু কোণী নাটকর তো কিছু কে ইয়ে নাই তেমন নাটক দেখিপারি আপন যে খালি কইবে যে আমি রেকর্ড ডান্স মেলোডি দেখিয়া পাই আপন সিনা ধর মু যাউচি মু গলা আলুকু মু স্ত্রী কি নেন মো স্ত্রী কোনা না মু যিবি সেটু গলা তা সাঙ্গর ঝিও যিব তা সাঙ্গর পুয়ো যিব সবু গলে গলা পরে সেটি পুয়ো কৌতো যে মু টিকে রেকর্ড ডান্স দেখিবি ঝিও এটি কয়ে কো মু টিকে হচ্ছি সে কমেডিটা দেখিবি আচ্ছা দেখিবা ভিতরে তুমি এন্ট্রি বেলু পশিল ভিতরকু পশিলা বেলে তুমি পশি সারল পশিকি সব বাপ ঝিও মা সব গোটে জায়গায় বসিল যার যে রুচি সে তার দেখিলা তেমন এতে কিছু ভাবিবার নাই আজ্ঞা সেইটা যে আমি যে ফুলম ফুলা যেটি আমি নিজকে ফুলম ফুলা ভাবি দেবা সেটা আমি খারাপ বলে ভাবিবা নচেত কিন্তু যাত্রার অশ্লীলতা হয়নি আজ্ঞা কেবে কেবে হয়েপারি আমি তো কলাকার কেবে করিপারি না আমি তো নিজে করিপারিমু অলগা কথা আমি কোনো চিন্তা করিম কি কোণ কইলা কা কথার কোণ দিয়ে আজি আজ্ঞা এ কথাটা কইলে কালি সকালে দেখবে আপনার সেই রেকর্ড ডান্স সেই মেলোডি চালিয়ে পুঁ দেখলা রাতে পাইলা হাউসফুল আমি তাহলে আমি জানিব কি যে লগ্ন তাহলে সে অমুক সমুক হল আর তা ভিতরে আজ্ঞা সব প্রকার রুচির লোক অনেক যে টিকে মানেগণ্য ইয়ে লোক অনেক সেমানে টিকে ভাবতি যে এটা টিকে অশ্লীলতা হয়ে যাচ্ছে অনুসরণ করছি এমনি সেমানে তো ন দেখিলে গলা দেখিলে তম পায়ে অশ্লীলতা হল ন দেখিলে কিছু না রঘুনাথ বাবু আশা করুছি আপনার যাত্রা জগতের আহরি না কমান্তু অনেক ওড়িয়া যাত্রা দর্শক যে মানে অছন্তি যাত্রা প্রশাসক সেমানকর আপন পুনি সেমানকু আহুরি অনেক যাত্রা ভেটি দিওন্তু আপনক অভিনয় মাধ্যমে আপন সেমানকু কেমতি সবল হসো থান্তু আপন মধ্যে নিজ নিজ জীবনরে নিজ সুখর সংসারে আগুকু পড়ন্তু হসি হসি বহুত বহুত ধন্যবাদ আজি আপন আমার সহিত সামিল হেলে আমার সহিত কথাবার্তা হেলে আম দর্শক মধ্যে আপনকু পাই বহুত পাখরে পাই এবং আপনকু মোহর কিছু শুনি বহুত খুশি হইতু বলে আমি নিশ্চয় আশা করছি বহুত বহুত ধন্যবাদ রঘুনাথ মহারণা যাত্রা কলাকার ভদ্রক জেলা বন্ত ব্লক দেবতা গড়িয়ারে তাঁর ঘর যাত্রার অনেক না কমাইছেন সে আজ আমার সহিত সতেজ সকালের অতিথি লে সারিবা প্রোগ্রাম নিশ্চিন্ত অপূর্ব যে যেমতি আমার দুইটা সেগমেন্ট সরি যাইছে সতেজ সকালের বর্তমান সময় হচ্ছে সতেজ সকালকে এটি রাখবা নমস্কার নমস্কার।